ଆଜ୍ଞା ଯାହାର ଅନୁଭବ ଥିବ ତା ସହିତ ସଙ୍ଗ ହେବ ନା। ଆଉ ବେକାରିଆ ସାଧୁମାନେ ଅନେକ ପ୍ରକାର ଅଛନ୍ତି, ଉତ୍ତମ ମଧ୍ୟମ ଅଧମ ଅଛନ୍ତି। ଆଜ୍ଞା ଅଧମ ସାଙ୍ଗ ସାଙ୍ଗ ଅଧମ ଗତି। ଆଜ୍ଞା ହଁ, ଉତ୍ତମ ସାଧୁଙ୍କ ସଙ୍ଗ ହେଲେ ଯାହାର ଅନୁଭବ ମାର୍ଗ ଥିବ ଆଜ୍ଞା ସେମାନଙ୍କ ସହିତ ସେ ବୁଦ୍ଧିଟା ଆସିବ ଓ ପ୍ରାପ୍ତ ହେବ। ଆଜ୍ଞା ଆଜ୍ଞା ଠିକ୍। କର ସାଧୁ ସାଙ୍ଗ ନିଶ୍ଚୟ ପରାଭବ ପରାପତ ହେବ ବ୍ରହ୍ମଙ୍କ। ଆଉ ସାଧୁ ସାଙ୍ଗ ହେଲା ପ୍ରଥମ। ଆଉ ଗୋଟେ କ'ଣ, ଏ ଚାରି ଯୁଗରେ ଦେଖ, ଚାରି ଯୁଗରେ ଭକ୍ତ, ଏକଳି ଯୁଗରେ ଦେଖ ଚାରି ଯୁଗ ଭକ୍ତ ଯାକ ହୋଇଲେଣି ବ୍ରହ୍ମ ଲୋକ ପୂର୍ଣ୍ଣ ତପେ ବୋଲି କହୁଛନ୍ତି। ଆଜ୍ଞା କିଏ କିଏ କରିଛନ୍ତି ଦେଖ, ମୁଁ ପଚାରିବାର ଭଜନ ମେଳାରେ କହୁଛି ନା ମୁଇଁ ସିଆଡ଼େ, ଆଜ୍ଞା କିଏ କ'ଣ ଆଜ୍ଞା ଆମେ କିଛି ଜାଣିନୁ ବୋଲି କହୁଛନ୍ତି। ଚାରି ଯୁଗର, ଏ କଳି ଯୁଗରେ ଦେଖ ଚାରି ଯୁଗ ଭକ୍ତ ଯାକ ହୋଇଲେଣି ବ୍ରହ୍ମଲୋକ ବୋଲି କହିଦେଉଛି। ତୁମେ ବ୍ରହ୍ମଲୋକ ହେଲ କି? ନରଙ୍ଗ ତ ବଦଳିନି ତମର, ଆଉ ଗନ୍ଧ ଛାଡ଼ିନି। ଆଜ୍ଞା ଏମିତି ମୁଁ କହିଦିଏ, ଯଦି ଯିଏ ଜବାବ ଦେବ କିଛି ଡରିବନି। ଯେତେବେଳକୁ ନର ଗନ୍ଧ ଛାଡ଼ିଯିବ ବ୍ରହ୍ମଙ୍କ ପ୍ରାପ୍ତ ହେବ ସେତେବେଳକୁ। ଆଜ୍ଞା ଆଜ୍ଞା ହଁ ଠିକ୍ ଠିକ୍। ତେଣୁ ସାଧୁ ସଂଘ ହେଲା ପ୍ରଥମ କଥା। ହଁ ସାଧୁ ସଂଘ ହେଲେ ଯାଇକିରି ତମର ପୂର୍ବର ଯାହା ଥିବ ସୁକୃତ, କଟିଯିବ ପୂର୍ବ ସୁକୃତ ଯଦି ଥିବ ଆସିବ ତ ଆଉ ଧର୍ମସିଦ୍ଧ ହେବା ପାଇଁ ସବୁ ଦୁଷ୍କୃତ ଧର୍ମ କଟିଯିବ। ପଥକୁ ଆସିବ। ଧର୍ମ ଯେତେ ସତ୍ୟ ବଡ଼ ପଥକୁ ଆସିବ। ପାପାତ୍ମା ହେଇଥାଉ, ଗୀତାରେ ଲେଖା ହେଇନି କି ଆଜ୍ଞା ସାଧୁ ସଂଘ ଦ୍ୱାରା ସେ କଟି ଯାଇକରି ନିର୍ମଳ ହେଇଯିବ, ଭକ୍ତି ହେଇଯିବ ସେ। ଆଜ୍ଞା ଆଜ୍ଞା ହଁ, ସେ ଯାହା କରିଥାଉ ତ ଲେଖା ହେଇଛି ଗୀତାରେ, ଏଇଟା ସତ କଥା। ମଣିଷ ଜନ୍ମ ହେଲେ ମାନେ କ'ଣ ଗୋଟେ କରିଥିବା, ସେ ଦୋଷ କଟିଯିବା ପାଇଁ ନାମକ ଧରନ୍ତି। ଆଜ୍ଞା ଯଦି ବୁଦ୍ଧିମାନ ଲୋକ, ଆଜ୍ଞା ନଚେତ୍ ସେ ପାପରେ ମାତିକି ରହିଥିବେ କେତେ ଲୋକ ସେମିତି ସରିଯିବେ, ପଶୁ ଜନ୍ମ ଆସିବେ। ପୁଣି ସେଇ 84 କି ହଁ, ଆହୁରି 84 ଯିବ। 84 ଲକ୍ଷ ଯଦି ଜନ୍ମ ମୁଁ ଭ୍ରମଣ କ'ଣ କଲି, କରିବ। ଭୁଲ କରିଗଲି, ଏଥର ଠିକ୍ ପଥରେ ଚାଲିବି ବୋଲି ଠିକ୍ ରାସ୍ତାରେ ଗଲେ ହେଲା, ନିଜେ ଠିକ୍ ହେଲେ ଦୁନିଆ ଠିକ୍। ଆଜ୍ଞା କିଏ କ'ଣ କରିଦେବ କି? କିଛି କରିପାରିବ। ବାବା ଆଜ୍ଞା କହିଲେ ଭୟ ଟିକେ ଲାଗୁଛି, ନିର୍ଭୟରେ କେମିତି ଆମେ ବୋଲି କରିବା ବାବା ବୋଲି କହିବାରୁ କାହାକୁ ଭୟ କରୁଛୁ? କିଛି ଚାଲ ଗୁରୁ ସେବା କଲାବେଳେ ମୁଁ ପଚାର, କିଛି ନାହିଁ, ଯୁଆଡ଼େ ଯାଉଛି ଯା ବୋଲି କହିବି। ବାବା ସେତେ ଦୂର କହିନାହାନ୍ତି, କାହାକୁ ଭୟ କରୁଛି? ଆଉ କିଛି ଭୟ କହିଦେଲେ ସେତିକି। ମହାପ୍ରଭୁ ଯାହାର ଭୟ ତାହାକୁ କାହାର। ହଁ, ଅଲେଖ ଗୁରୁ ଯାହାର ଭୟ କାହାକୁ କାହାର। ଅଲେଖ ଶୂନ୍ୟ ଗୁରୁ ଆମର ନା। ଆଜ୍ଞା, କିନ୍ତୁ ଏଡ଼େ ବଡ଼ ପ୍ରଭୁଙ୍କୁ ଆଶ୍ରୟ କରି ହଁ, ଆଉ ଭୟ ଗୁରୁ ଭ୍ରାନ୍ତି ସେବାଟା ରହିବା ହେଉଛି ଦରକାର। ବାପା ସମାନ। କିଛି ଆଜ୍ଞା ବିଦ୍ୟା ମିଳିବ ବୋଲି ପାଦ ଧରିବାକୁ ପଥ। ଆଜ୍ଞା ଗୁରୁଚରଣ ଧରିଲେ କ'ଣ, ମହିମାକୁ ପଚାରିଲେ ତୁ ମହିରେ ରହିବୁ, ଗୁରୁଚରଣ ଧରିଲେ ଜ୍ଞାନକୁ ପାଇବୁ। ଆଜ୍ଞା ହୀରା ପାଇଁ ଗୁରୁଚରଣ ଧରାଯାଏ, କିନ୍ତୁ ଭଗବାନ ହିଁ ସମସ୍ତଙ୍କର ଗୁରୁ। ସାରା ପୃଥିବୀରେ ଯେତେ ଜୀବ ଅଛନ୍ତି ସେ ହିଁ ସପନ କୋଟିଙ୍କର ଗୁରୁ, ସେ ସମସ୍ତଙ୍କର ଗୁରୁ। ସମସ୍ତଙ୍କର ଗୁରୁ। ତାକୁ ପାଇଗଲେ ଗୁରୁଙ୍କ ହେଲା, ଗୁରୁ ପରମ ଗୁରୁ ସେ। ତାକୁ ପାଇଗଲେ ହେଲା। ଆଜ୍ଞା, ସେ ହିଁ ଗୁରୁ ପିତାମାତା ସବୁ ସେ ଗୁରୁଙ୍କ ପାଖକୁ ଯିବାକୁ ଜନ୍ମଦାତା। ହେଲେ ଆଗ ସବୁ ଏଠି ଯେଉଁ ମାନେ ସଦ୍ଗୁରୁ ଅଛନ୍ତି, ହଁ, ସବୁ ଛାଡ଼ିଦେଲେ ହେଇଯିବ। ନିଷ୍କାମ ମାର୍ଗରେ ଅଛନ୍ତି, ହେଇଯିବ। ବ୍ରହ୍ମ ସାଧନ କରୁଛନ୍ତି ପ୍ରକୃତରେ ନିଷ୍କାମ ମାର୍ଗରେ ରହିକି, ହଁ, ସେଇ ଗୁରୁଙ୍କ ମାଧ୍ୟମରେ ଯିବ ନା ପରମ ଗୁରୁଙ୍କ ପାଖକୁ। ଆଉ ସେ କହିଲେ ନିଜେ ପରା, ନିଜେ ଯାଇପାରିବନି ବଜ୍ର ନା। ହିଁ ବଜ୍ର ଭଳିଆ ଲାଗୁଥିବ, ବଜ୍ର ହିଁ କବାଟ କେବେ ନୁହେଁ ଆଣ୍ଠ କ୍ଷଣକେ ଯିବ ଫିଟିଯିବ, ଅଚ୍ୟୁତାନନ୍ଦ ଲେଖିଛନ୍ତି। ଆଜ୍ଞା ଆଉ ଭାରିକା ଲାଗୁଥିବ, ତାର ମନକୁ ସେ ଫିଟିବ, ଆମେ କ'ଣ ଫିଟି ପାରିବା? ନାଇଁ ତା ମନକୁ ସେ ଆମର କିଛି ଖୋଲିଯିବ, କ୍ଷମତା ନାହିଁ। ହରଗଳି କବାଟ ଫିଟିଯିବ ସଧିରେ। ଆଜ୍ଞା ହଁ, ତିଳ ଚୋପା ପରି ପତଳା ଚୋପା ଭଳିଆ ଲାଗୁଥିବ, ଫିଟିକି ଆଉ ପୁରା ଆଜ୍ଞା ଖୋଲିବ। ସେମିତି ରହିଥିବ, ଖୋଲିଗଲା ବୋଲି ଜାଣିବାକୁ ପଡ଼ିବ ସେଇଠୁ। ଆଜ୍ଞା ପ୍ରଥମକୁ ଆମେ ଅରଗଳି କବାଟ ଡେଇଁକି ଯିବାକୁ ପଡ଼ିବ। ଅରଗଳି ବୋଲେ ଆମର ଏଇ ଭିତରେ କହିଶ୍ୱର ଭିତରେ। ଅରଗଳି ଗଲେ, ଅରଗଳି ଭିତରେ ପଶିଗଲ ମାନେ ତୁମକୁ ଆଉ କ'ଣ ଭୟ କି? ଏମିତି ଗେଟ୍ ଭିତରେ ପଶିଗଲ ତୁମେ, ଆଉ କ'ଣ ଭୟ କି? ଆଜ୍ଞା ବାଘ ହେଲେ ବି ସିଆଡ଼େ ବୁଲିକି ପଳେଇଯିବ। ଅଲଗା ଦ୍ୱାର ଯାଇକି ଏମିତି ଦେଖିଲେ ସ୍ୱର୍ଗ ଦ୍ୱାର ଦେଖାଯିବ, ଆଜ୍ଞା ସେଟା ଦେଖାଯିବ। ଆଜ୍ଞା ସତ କଥା। ଆଜ୍ଞା ସେ ଦ୍ୱାରଟା ଦେଖାଯିବ, ଅରଗଳି ନ ଡେଇଁଲା ପର୍ଯ୍ୟନ୍ତ ଦେଖିପାରିବ। ଆଜ୍ଞା ସେଇଟାକି ସିଂହ ଦ୍ୱାର କହିବେ, ଭୟ ଲାଗିବ ଗଲା ପରେ, ସିଂହର ପାଟି ବାଟେ ଗଳି କରି ଗଲା ପରିକା ସେଇଟା ଲାଗିବ। ସିଂହ ଦ୍ୱାରକୁ ଯିବାଟା ସହଜ କଥା କି? ସିଂହ ଦ୍ୱାରକୁ ପହଞ୍ଚିଗଲ ମାନେ ସ୍ୱର୍ଗ ଦ୍ୱାର ପାଖ। ଆଜ୍ଞା ଯେ ଆମର ତ ସ୍ୱର୍ଗ ଦ୍ୱାରକୁ ଯିବା ଦରକାର ନାହିଁ। ନାଇଁ, ଏଇ ଭିତରେ ଅଛି ନା ଦେଖାଯିବ। ହଁ, ଯିବା ଦରକାର ନାହିଁ, ଗଲାବେଳକୁ ସେ ବାଟେ ଯିବ। ଆଉ ଆମର ସ୍ୱର୍ଗ ଧାମରେ କାମ କ'ଣ? ଦର୍ଶନ ପଡ଼ିବ ଆଗ। ସ୍ୱର୍ଗଦାନ ପୁରୀ ବୋଲି ଭାବୁଛ କି? ଆମ ନାଇଁ, ଶରୀର ଭିତରେ ସେ ସେ ଦ୍ୱାରଟା ଦେଖାଯିବ ନା। ଯେ ଆମର ମହାନିତ୍ୟ ଧାମ ହେଲା ପ୍ରାପ୍ତି ହେବା ଦରକାର। ସେଇଟା ଆମର ଏଇ ସ୍ୱର୍ଗ ମର୍ତ୍ତ୍ୟ ଏଇ ଯେଉଁ 21 ପୁର ଭିତରେ ଆଉ ଆମର ଆଉ କ'ଣ ଖୋଜିବା ଦରକାର? ସିଂହ ଦ୍ୱାରକୁ ଡେଇଁଗଲ ନା, ଆଜ୍ଞା ସେଇଠି ଦେଖାଯିବ ପାଖରେ। ସେ ଆଜ୍ଞା ଗମି ପାରିଲେ ସେ ପୁରା ଯୁଗ ଯୁଗାନ୍ତେ ଅମର, ଛେଦଇ ଭୟକୁ ଭେଦଇ ଜ୍ଞାନକୁ, ସୁଜନୀ ନ ଦେବ ଦୋଷ, ଶ୍ରୀଗୁରୁ ଆଜ୍ଞାରେ ଦୃଶ୍ୟ, ସେଠାରୁ ଫିଟିଛି ବାଟ ଶୂନ୍ୟକୁ। ସେଇଠୁ ବାଟ ଫିଟିଛି ଶୂନ୍ୟକୁ। ଆଜ୍ଞା ହଁ, ଆହୁରି ଦାସ ବୋଲି କହିଦେଉଛନ୍ତି, ମୁଁ ବିଶ୍ୱାସ କରୁନାହିଁ। ଦେଖ, ଆଜ୍ଞା ଅମଡ଼ା ଅପଡ଼ା ଭୂଇଁ ଚନ୍ଦ୍ର ସୂର୍ଯ୍ୟ ଗମ୍ୟ ନାହିଁ, ଲୋଡ଼ ସେ ସ୍ଥାନକୁ ଗୋ ସୁମରି ଗୁରୁଙ୍କୁ, ଆଜ୍ଞା ପଞ୍ଚମନ କଲେ ତୋତେ ପାଇବ ପୂର୍ବର ହେତୁ, ଭାଜନ ହୋଇବ ଦାସପଣକୁ।
ସେଇ ଅମଡ଼ା ଅପଡ଼ା ଭୁଇଁକି ପହଞ୍ଚିଲେ ଯାଇକରି ସେ ଦାସ ହେତୁ ପାଇଲେ। ସେଇଟା ପୂର୍ବରେ ଦେଖ ମୁଇଁ ଗୋଟେ ସତ କଥା କହିଦେଉଛି, ମୁଁ ଛୋଟ ସମୟରେ ଦେଖିଥିଲି ସେ। ଦେଖ କେତେ ବର୍ଷ ବୁଲେଇଦେଲା ମୋତେ ଏଇ ମାୟାରେ। କେତେ ବର୍ଷ ବୁଲିଲା ପରେ ଏମିତି ସାଧୁସଙ୍ଗ ଦ୍ୱାରା ସାଧୁସଙ୍ଗ ବହି ବି ସାଧୁସଙ୍ଗ ଯେ ସେମାନେ ଲେଖା ପାଳିଦେବ ଲେଖା ହେଇଛି ନା ବହିରେ ମହାପୁରୁଷମାନଙ୍କର ଭୀମ ବହିଙ୍କର ସବୁ ସେଇଟା ହିଁ ସାଧୁସଙ୍ଗ। ସେଇ ଅକ୍ଷୟରେ ପାଳନ କରିବା ଆଜ୍ଞା ପାଳନ କରିବା ହେଇଯିବ ସବୁ ସେଠିକି ପଳେଇଯିବ ହେତୁଚେତା ପୂର୍ବର। ତାପରେ ମୁଁ ଦେଖିଲି ଯେ ଏଇଟା ତ ମୁଁ କେତେ 6 ମାସ ପର୍ଯ୍ୟନ୍ତ ଜାଣିପାରୁନଥିଲି। ଏଇଟା ତ ମୁଁ ଛୋଟ ସମୟରେ ଦେଖିଥିଲି, ଏଇ ଜିନିଷଟା ମୋ ଭିତରେ ଥିଲା, ଏବେ ପୁଣି ଦେଖାଗଲା। ହେଲେ ସୂର୍ଯ୍ୟ ଏବେ ଦେଖାଯାଉନି ଯେମିତି ବାଦଲ ଥିଲେ, ଆମର ମାୟା ଥିବା ଯୋଗୁଁ ଦେଖିପାରିଲୁନି। ମାୟା କଟିଗଲା ଯେତେବେଳେ ଦେଖାଗଲା ବୋଲି ଭାବିଲି। କିନ୍ତୁ ମୁଁ ଆଗରୁ ଦେଖିଛି ସେଟା ମୋର ମନେ ପଡ଼ିନଥିଲା, ଦେଖିଲି କିନ୍ତୁ କେତେ ମାସ ପର୍ଯ୍ୟନ୍ତ ଏଇଟା ଏବେ କ'ଣ ବାହାରିଲା ବୋଲି ଭାବିଲି। ପରେ ସିନା ଜାଣିପାରିଲି ମୁଁ ପିଲାବେଳେ ଦେଖିଥିଲି, 13 ବର୍ଷ ନା କେତେ ବର୍ଷ ଦେଖାଇଥିଲା। ସେଇଟା ଦେଖ ଡାକି ଦେଇଥିଲା, ପାପ ଥିବା ପର୍ଯ୍ୟନ୍ତ ଦେଖାଯିବନି, ହଁ ପୁଣ୍ୟ ଆସିଗଲେ ଦେଖାଯିବ। ହୀରା ମାୟାର ବାଦଲ ଏଇଟା ଗୋଟେ ପାପ, ଯେମିତି ଆମର ଭିତରେ ମାୟାଟା ପାପ, ମାୟାର ଆଭରଣ ଅଛି ପାପ। ଭକ୍ତ ଭୀମ ଭୋଇ ସେମିତି ସିଏ ମହାନିତ୍ୟପୁର ଧାମରୁ ଆସିଛନ୍ତି, ହେଲେ ମଧ୍ୟ ଏଠି ଅଜ୍ଞାନରେ କେତେ କୁଆଡ଼େ ଭ୍ରମିତ ହେଇଛନ୍ତି ନା। ଯେତେବେଳେ ଯାଏ ମହିମା ସ୍ୱାମୀଙ୍କ ଦର୍ଶନ ପାଇନଥିଲେ ସେତେ ପର୍ଯ୍ୟନ୍ତ ସେ ଅଜ୍ଞାନରେ ଥିବେ, ଜଙ୍ଗଲ ରୂପକ ଅଜ୍ଞାନରେ ସେ ଭ୍ରମିଥିଲେ, ମାୟା ରୂପକ ଜଙ୍ଗଲରେ। ପ୍ରଭୁଙ୍କ ଦର୍ଶନ ପାଇବାରୁ ତାଙ୍କର ଜ୍ଞାନ ନେତ୍ର ଖୋଲିଥିଲା। ବେଶୀ କାହା ସହିତ କଥା ହେଇନି, ମୋର ଶୁଦ୍ଧ ହବନି ଭାଷା ଯାକ। ଇଏ ବି ସ୍ୱର ବି ହେଉନି। ଆମେ କୋରାପୁଟରେ ରାୟଗଡ଼ାରେ ଜନ୍ମ ନେଇଛୁ, ବୁଝିଲା, କଥା ହେଇପାରୁନୁ। ନଚେତ ମୁଇଁ ପ୍ରବଚନ ଦେବି ବୋଲେ ହାଡ଼ ଭାଙ୍ଗିଯିବ ମଣିଷ ମାନେ। ପ୍ରତ୍ୟେକ ଦର୍ଶନ କରିଛୁ ପରା, ଆଉ କଥା ହେଇପାରୁନି ବୋଲିକିରି ପ୍ରଭୁ ସେଇଟା ଶକ୍ତି ଦେଇନି। ନଚେତ ମୁଁ ସେ ଭଜନ ଯୋଡ଼ି ମେଳା ଲାଗିଥିବ କହି ମାନେ ପାଟି ଫିଟେଇ ପାରିବେନି ସେମାନେ। ଜ୍ଞାନ ସାଧନ କରିଛନ୍ତି, ଡରିବେ କାହିଁକି? ମୋର ଏଇଟା ବଡ଼ ପ୍ରଭୁଙ୍କ ଆଶ୍ରୟ କରିବେ। ଆଉ ଅଲେଖ ଗୁରୁ ଯାହାର ଭୟ କାହାକୁ ତାର। ନିଜେ ମୋର ଗୁରୁ ହେଉଛି ଶୂନ୍ୟ ପ୍ରଭୁ ବୋଲି ସେ ତ ନିଜେ ଆସିବେ, ଆମେ ନିଷ୍ଠାରେ ରହିଲେ ଆଉ ନିଜେ ବତେଇ ଦେବେ। ନିଷ୍ଠାରେ ରହିଲେ ବତେଇ ଦେବେ। ଗୁରୁ ନଦେଲେ ବତାଇ ଏହା ମୁଁ ଜାଣନ୍ତି କାହିଁ। ପାଦ ପଦ୍ମ ମୁଣ୍ଡିଆରେ କେତେ ବର୍ଷ ରହିଥିଲେ? ବର୍ଷେ କ'ଣ କି ମୁଁ କହିପାରିବିନି, ବର୍ଷେ ଏମିତି ତ ବୁଲୁଥିବାର। ମୁଁ ସେତେବେଳେ କ'ଣ ଭୟ ନା ଡର ନା କ'ଣ କିଛି ନାହିଁ, ଯୁଆଡ଼େ ଚାଲିଗଲି କିଏ କୁଆଡ଼େ କିଛି ଭୟ ନାହିଁ। ସେଠି ତ ମହିମା ସ୍ୱାମୀ ଆତ୍ମଯୋଗ ସମାଧିରେ ରହିଥିଲେ, ସେ ସ୍ଥାନରେ ଭୟ କ'ଣ? ତଳକୁ ଆସିବାର ଆମେ ଗାଧେଇବାକୁ ପୁରା ଅନ୍ଧାରକୁ ଆସିବାର, ଅନ୍ଧାର ଆସି ପାଣି ନେବାର। ସେଟା ହାତୀ ଚଳାଚଳ ରାସ୍ତା, ରାତ୍ରି ବି ଆସିବାର 3ଟା ବେଳେ ଗାଧେଇବାକୁ। ଆଉ କୁଆଡ଼େ ସିନା ପାଣି ନଥାଏ ସେ ଉପରେ। ପାଦ ପଦ୍ମ ମୁଣ୍ଡିଆରେ ମୁଁ ଥିଲି, ବହୁତ ଆନନ୍ଦରେ ଥିଲି। ସେଟା ସିଦ୍ଧ ସ୍ଥାନ ନା, ଦାରୁ ଠେଙ୍ଗ ଏ ଯାକ ସିଦ୍ଧ ସ୍ଥାନ। ପାଦ ପଦ୍ମ ମୁଣ୍ଡିଆରେ ଆପଣଙ୍କର କିଛି ଅନୁଭବ ଅଛି ସେମିତି ସିଦ୍ଧ ଅନୁଭବ କିଛି? ସେଠି ତ ଅନୁଭବ ସେତେ ହେଇନଥିଲା, ତାର ବିଷୟ କହିଲେ ବହୁତ ଦୂରର କଥା। ମୋତେ ପରୀକ୍ଷା ଭଳିଆ ମୋତେ ଏମିତି ଦର୍ଶନ କରିବାର ବାବାଙ୍କ ସହିତ ସେ ମନ୍ଦିରରେ ବତୀ ମନ୍ଦିରରେ ଯଦି ବୃନ୍ଦାବନ ଦାସ ଆଜ୍ଞାଙ୍କ ସହିତ ଆଜ୍ଞା ମତେଟା କ'ଣ ହେଉଛି ଭଳିଆ ଏଠି ଗୋଟେ ବଲ୍ ଭଳିଆ ଏମିତି ବାହାରିଲା ଭଳିଆ ହେବାର ପରୀକ୍ଷା ପରେ ଡର ଲାଗିଲା ମୋର। ଏମିତି ଫୁଲିବାର ଏଇଟା ପବନ ହାଲକା ଭଳିଆ ହେବାର କିଛି ନାହିଁ। ଏଇଟା କ'ଣ ଏମିତି ହେଉଛି ଆଜ୍ଞା ବୋଲି କହିଲେ, ନାଇଁ ଆମ କିଛି ନାହିଁ ବୋଲି କହିଲେ। ଏମିତି ଏଇଟା ବାହାରିଲା ବେଳେ ଏମିତି ଦର୍ଶନ କରି ଡୁମ୍ଫୁ ଦେଖାଯିବାର ଏଇଟା। ପରୀକ୍ଷା ସେଇଟା କିଛି ନାହିଁ ବେଳେ, କିନ୍ତୁ ମୁଁ ରହିଥିଲି ସେମିତି। ସବୁଦିନ ନାହିଁ, ଗୋଟେ ଦିନ ହେଇଥିଲା ସେମିତି। ଆମେ ଗୋଟେ ବଲ୍ ରଖିଲି ଯେମିତି ଏମିତି ଡାପ ହୁଏ, ଏମିତି ଦର୍ଶନ କଲାବେଳେ କେମିତି ଏମିତି ଗୋଟେ ଉଞ୍ଚାରେ ଏମିତି କ'ଣ ଗୋଟେ ଦେଖାଗଲା ବେଳେ ଏମିତି କଲାବେଳେ କେମିତି ଦେଖାଯିବାର, ମୁଇଁ ଭୟ କରି ଏଇଟା ପ୍ରଭୁଙ୍କର କ'ଣ ପରୀକ୍ଷା ବୋଲି। ତାପରେ ସେ ଷ୍ଟୋରିଟା କ'ଣ ହେଲା ଜାଣିଛନ୍ତି? ମୁଁ ଘରକୁ ଯିବାର କାରଣ, ଘରକୁ ଯାଇକରି ନିଜେ ପରିଶ୍ରମ ପଡ଼ିବାର, ମାନେ ସାଧୁ ପତୁକୁ ଆସି ମଝିରେ ପୁଣି ପଳେଇଗଲି ପୁରା। ଦେଖ ନିଜେ ପରିଶ୍ରମ ପଡ଼ିକି ଝାଳ ପୂଜା ଧନରେ ପିଲାମାନଙ୍କୁ ଖୁସି କରାଇବାର, ଯିଏ ଦେଖିଲା ମାନେ ତାକୁ ତା ସହିତ ଏମିତି ବିସ୍କୁଟ ଏଣୁ ତେଣୁ ଯାହା ପାଇଲେ ଏମିତି ବାଲିଲୀଳା ଭୋଗ କରି ପିଲାମାନଙ୍କୁ ବାଣ୍ଟିବାର, ଏମିତି ମୋର କରୁ ପୁଣ୍ୟଟା ହେଲା ବୋଧେ। ସେମିତି କଲି ଗାଁରେ ଯାଇକରି ମୋତେ ଏମିତି ହେଲା ନା,
ଆଜ୍ଞା ବହୁତ ପରିଶ୍ରମ ପଡ଼ିଛି। ପଇସାର ଲୋଭ ନଥିଲା ଯେ ଖର୍ଚ୍ଚ କରିଦେବାର ତ ମୋର ଶୂନ୍ୟ ହେଇଯିବାର ପଇସା ଆଜ୍ଞା ଯେ ଦରକାର ପଡ଼ିଲା ଆଜ୍ଞା 50 ଟଙ୍କା ଧରିଥାଉ 60 ଟଙ୍କା ଦେଇଦେବାର ମୁଁ ଚାଲି ଚାଲି ଆସିବାର ଆଜ୍ଞା ଏମିତି କଲି କିଛି ବର୍ଷ ପରେ ସେମିତି ସେଠିକି ଗଲି ଆଉ। ଆଜ୍ଞା ହଁ ଗାଁକୁ ଯାଇକି ଆଜ୍ଞା ନିଜ ପଡ଼ିଶାର ଦାନ ଦକ୍ଷିଣା ଚାଲିଲା ସେବା କରିବାର ଭକ୍ତମାନେ ଆସିଲେ ବି ଆଜ୍ଞା ସେ ଦ୍ୱାରା ହିଁ ଏ ସାଧୁ ସମାଜ ସାହିତ୍ୟରେ ମୁଁ ପାଇଥାନ୍ତି କି ନାହିଁ। ଆଜ୍ଞା ଆଉ ନିଜେ କଷ୍ଟ ପଡ଼ିବାର ସମସ୍ତଙ୍କୁ ଶ୍ରଦ୍ଧା କରିବା ଶ୍ରଦ୍ଧା ଭକ୍ତି ଦ୍ୱାରା ପ୍ରାପ୍ତ ହେଲା ଗାଁରେ ଜନ୍ମ ଅଞ୍ଚଳରେ ଫିଟିଲା ଆଜ୍ଞା ଫିଟିକି ଯାଇପାରିଲି। ଆଜ୍ଞା ସାଧୁ ସମାଜରେ କିଏ କହୁନାହାନ୍ତି ତ ହେଲା ବୋଲି କିଛି ସେମିତି ପ୍ରଭୁଙ୍କର ଦୟା ଯୋଗୁଁ ନେଇଥିଲେ ପ୍ରଭୁ। ଆଜ୍ଞା ନିର୍ଲୋଭରେ ବାଟରେ କିଏ ବୁଢ଼ା ବୁଢ଼ୀ ଏମିତି ଥିଲେ ବି ତାଙ୍କୁ କପଡ଼ା ପତ୍ର ବି କିଣିକରି ମାଗିଲେ ମାନେ କିଣି ଦେଇଦେବାର ଦୁଇ ଜଣ କେମିତି ଦେଇଛି। ଆଜ୍ଞା ଏମିତି ମୋର ଥାଉ ନଥାଉ ଦୋକାନରୁ ଧାର ମାଗିକିରି ବି ଦେଇଦେବା ଏମିତି କରିବା ଯୋଗୁଁ ସେଇଟା ହେଲା ବୋଧେ। ଏତେ ସାଧୁର ଲକ୍ଷଣ ହଁ ସାଧୁର ସାଧୁ ଲକ୍ଷଣ ହଁ ଇଏ ଆଉ। ଏମିତି କରିବା ଯୋଗୁଁ ହେଲା। ଏବେ ବି ମୋର ଲୋଭ ନାହିଁ ମୁଁ 5 ପଇସା ରଖିନି କିଛି ରଖିନି ଆଜ୍ଞା ଅତି ମାନେ କିଏ ମାଗିଲେ ଗୋଟେ ଭକ୍ତ ମାଗିଥିଲା ଗୋଟେ ଭକ୍ତ 3000 ନା କେତେ ଦେବ ଏମିତି କିଏ ମାଗିଲା ମାନେ ଦେଇଦେବାର ସେ ପଇସା ଦିଅନ୍ତି ବର୍ଷ ପରେ ଜଣେ ମେଳାକୁ ଆସିଲା ବେଳକୁ 2000 ଏମିତି ଦେଇଥିଲା ଜଣେ ମୁଁ ଦେଇଥିବାଟା ଏମିତି ଯାହା ପାଖରେ ଥାଏ ପଇସା ରଖିବାର ମୋର ତ ଆଧାର କାର୍ଡ଼ କିଛି ନାହିଁ ରଖୁନି କିଏ ଜଣେ ଚେଲା ରହିବ ବୋଲେ ରଖିବ ସିଏ ଆଜ୍ଞା ଯେ ଯାହା କରିବା କଥା କରିବେ ପଇସା ମିଳିଲେ ମିଳୁଛି ପଇସା ଅସୁବିଧା ନାହିଁ ପ୍ରଭୁ ଦେଉଛନ୍ତି। ଆଜ୍ଞା ଯିଏ ଭକ୍ତ ଯଦି ରହିବ ମୋ ପାଖରେ ଯିଏ ପିଲା ରହିବ ତାର ନାଁରେ ରଖାହେବ ସବୁ ଯାକ ସେ କିଛି କରିବନି ତାକୁ ଶିକ୍ଷା ଦିଆହେବ ନା ସେମିତି। ଆଜ୍ଞା ଘରକୁ ନେଇଯିବ ନେଇପାରିବନି ଆମ ପାଖରୁ ନେଇପାରିବେନି ଅନ୍ୟ ଲୋକଙ୍କ ପାଖରେ ନେଇପାରିବ ଆମର ଅଧର୍ମର ଧନ ନୁହଁ ନା ସିଏ ଆଜ୍ଞା ଯେତିକି ପ୍ରାପ୍ତ ହେବ ସେତିକି ରଖା ହେଇଥିବ ସିଏ ନେଇପାରିବନି ନେଲେ ବି ବଂଶଟା ଭଲ ରହିବ କୁଳ ବୁଡ଼ିଯିବ ନା। ସେମିତି ମୁଁ ଭାବୁଛି ଯେ ପିଲା ରହିବା ପାଇଁ ଆସୁଛନ୍ତି ରହିପାରୁନାହାନ୍ତି ଜଣେ ଆସିଥିଲା ପଳେଇଗଲା ସିଏ ମାନେ ସିଏ କଷ୍ଟ ସହିପାରୁନାହାନ୍ତି ଟିକେ କଷ୍ଟ ପଡ଼ିବାକୁ କଷ୍ଟ ପଡ଼ି କୃଷ୍ଣ ମିଳେ। ଆଜ୍ଞା ସାଧୁ ପଥ ଯାହା ଟିକେ କଷ୍ଟ ସ୍ୱୀକାର କଷ୍ଟ କରିବାକୁ ପଡ଼ିବ। କରିପାରିବେନି ମୋ ସହିତ ଚାଲିବେନି ସେମାନେ ମୁଁ ବି ଯଦି ଚାଲିଲେ ବକଡ଼ ନେଲେ ଆଜ୍ଞା ସେମାନଙ୍କୁ କାଇମାଟି ପର୍ଯ୍ୟନ୍ତ ପଳେଇବା ବୋଲି କହିବି 15 କିଲୋମିଟର ମୁଁ ଚାଲି ଚାଲିଯିବି ସେ ବସରେ ପଳେଇ ସେଠି ଥିବ ମୁଁ ଚାଲି 3 ଘଣ୍ଟା ଲାଗିବ 3 ଘଣ୍ଟାରେ କେତେ ଲାଗିଯିବ ନା ଆଜ୍ଞା 3 ଘଣ୍ଟାରେ ମୁଁ ପହଞ୍ଚିବି ସେ ଆଜ୍ଞା ସେଠି ଥିବ ଆଉ ତାକୁ ଚଲେଇଲେ ହେବ ଯଦି ଚାଲିପାରିବା ପାରଙ୍ଗମରେ ଚାଲିବ ଆଜ୍ଞା ଯଦି ବକଳ ଧାରଣ କଲେ ଗାଡ଼ି ମଟର ଯିବାକୁ ସେମାନେ ଭଲ ପଠେଇଦେବାର ଆଜ୍ଞା ଯାଆନ୍ତୁ ସୁଖରେ ରୁହନ୍ତୁ କଷ୍ଟ କାହିଁକି ଦେବା ଆମେ ସିନା ଚାଲିବା। କିନ୍ତୁ ଆପଣ ପଦବ୍ରଜରେ ଗମନ କରିବେ। ହଁ ଆଉ ନାହିଁ ସେଗୁଡ଼ାକ ସତ କହିଛି ମରିଗଲେ ବାଟରେ ମରିଗଲେ କୋଡ଼ିଏରେ ସମାଧି କରିଦେବେ କାହିଁକି ଆମେ କିଏ ଆମର ଯେତେବେଳକୁ ଏତେ ବଡ଼ ସ୍ନେହ ମମତା ଭାଇ ଭଉଣୀ ବନ୍ଧୁ ଛାଡ଼ିକିରି ଆସିଛେ ଆଜ୍ଞା ଆଉ ବେଶୀ ସ୍ନେହ ହେଲେ ହେବ କି ନାଇଁ ଟିକେ ବସିଲ ଆମେ ଯେତିକି ସୁଖ ଶାନ୍ତି କଷ୍ଟ ଆଜ୍ଞା ଦେବନି କାମ ମନରେ ଏତିକି ଆଜ୍ଞା ଆଉ ଦେଖିପାରିବା କି ଯେ ଯାଆଡ଼େ ବାଡ଼େ ସେ ମୋତେ ଆପଣ ଦେଖିପାରିବେନି ମୁଁ ତୁମକୁ ଦେଖିପାରିବିନି ଆଜ୍ଞା ଏମିତି ଥିବ ଆଉ ବେଶୀ ସ୍ନେହ ରଖିଲା ମାନେ ତୁମ ସହିତ ରଖିଦେବି ମୁଁ ବାବା ଆଜ୍ଞା ଆପଣ ଆସିବାକୁ ପଡ଼ିବ ଆମର ଘର ପ୍ରତିଷ୍ଠା ହେଉଛି ଗାଡ଼ି ପଠାଉଛି ଆପଣ ଚାଲିକି ସିନା ଆସିପାରିବେନି 2 ଦିନର ବାଟ 3 ଦିନର ବାଟ ଆସିବାକୁ ପଡ଼ିବ ବାବା ବୋଲି କହିବ ସ୍ନେହ ଦ୍ୱାରା ମୁଁ ପଳେଇଯିବି ବସିକରି ମୋ ଧର୍ମ ଧର୍ମଭ୍ରଷ୍ଟ ହେଇଯିବ ଗଲା ନୀତି ନିୟମ ସେଥିଯୋଗୁଁ ବେଶୀ ସ୍ନେହ ରଖିବନି କୁଆଡ଼େ ଆଜ୍ଞା ଯେଉଁ ବାବା ପାଖରେ ଥିବେ ତାଙ୍କ ଆଜ୍ଞା ଦ୍ୱାରା ପ୍ରତିଷ୍ଠା କରିଦିଅ ଘର କି କହିଲା ଆଜ୍ଞା ନାହିଁ ତ ଅପେକ୍ଷା କର ହଁ ଅପେକ୍ଷା କର ମୁଁ 5 ଯାଇକି ଦିନରେ ପହଞ୍ଚୁଛି ଆଜ୍ଞା ଆଜ୍ଞା ହଁ ସେତିକି ତେଣୁ ମୋର ଧର୍ମ ଲେଖା ସେମିତି ଏଇ ବାବା ମାନେ ବାବା ଆପଣ ନ ଆସିଲେ ହେବନି ନୂଆ କାର୍ ପଠେଇବୁ ସିଲ୍ କାର୍ ଆସିବେ ସେଥିରେ ଖର୍ଚ୍ଚ ବାର୍ଚ୍ଚ ମିଳିବ ଏମିତି କହିଲେ ପଳେଇ ଯାଉଛନ୍ତି ସେଗୁଡ଼ା କି ଦରକାର ଏତେ ବଡ଼ ସ୍ନେହ ମମତା ବନ୍ଧୁବାନ୍ଧବ ଛାଡ଼ିକି ଆସିଛେ ଆମେ ଆଜ୍ଞା ଠିକ୍ ଠିକ୍ ଆମେ ତେଣୁ ଚାଲିବୁ ନୀତି ଚାଲିବୁ ନିୟମ ସାଧୁ ନୀତି ନିୟମ ଆଗ ଚାଲିବୁ ତାପରେ ଯୋଉ କଥା ହଁ ଆଉ ଚାଲିବ ଆଜ୍ଞା କାଶୀ ବାବା ବି ଯିଏ ଥିଲେ ତା ଦ୍ୱାରା କରେଇଦିଅ ବୋଲି କହୁଛନ୍ତି ସତ କଥା ନା ନାଇଁ ଯିଏ ବ୍ୟସ୍ତ ହବ ସେ ଅଞ୍ଚଳରେ ଯେଉଁମାନେ କରିଦିଅ ହଁ ଯିଏ ଅଛନ୍ତି ଥିବେ ନିକଟରେ ସାଥ୍ ସାଧୁ ଦେଉଛି ଆଉ ତାଙ୍କ କିଛି ଅସୁବିଧା ନାହିଁ ମହିମା ନାମର ତ ଧୁନି ଲାଗିବ ଆଉ ଆଜ୍ଞା ସମସ୍ତେ ସାଧୁ ହଁ ସମସ୍ତେ ସାଧୁ ମାନେ ଜାଣିକି ଆଜ୍ଞା ଆଉ ଭ୍ରଷ୍ଟ ଲୋକ ଗୋଟେ ନେଇଯିବ ଭ୍ରଷ୍ଟ ଲୋକ ପରେ ରହିପାରିବେ ପ୍ରଥମରେ ଭ୍ରଷ୍ଟ ଲୋକ ଆରମ୍ଭ କରିବା କଥା ନୁହେଁ ଆଜ୍ଞା ଜାଣିବେନି କି ବୁଲୁଥିଲେ କେଉଁ ଅଞ୍ଚଳର ବାଲା ଜାଣିବେନି କିଏ କେମିତିକା ସାଧୁ ଆଜ୍ଞା ଆଜ୍ଞା ସେମାନେ ଜାଣନ୍ତି ଆଗ ଏମିତି ମୋର ଲେଖା ମୁଁ ଏବେ ଅନୁଗୁଳ ଫୁଲବାଣୀ ଦେଇକରି ଚାଲିକି ଯିବି ଭଲ ଆଜ୍ଞା ଏମିତି ଯାଉ ଯାଉ ବାଟରେ ଚାଲିଯିବା ସିନା ଗାଡ଼ିରେ ବସଉନ ବୋଲି କହିଦେବା କଥା ଯୋଡ଼େରେ ସେଠି ସମାଧି କରିଦିଅ ସେଇ ଗାଁରେ ନେଇକରି ମୋ
ଆଶ୍ରମ ବୋଲି କିଛି ନାହିଁ ବୋଲି କହିଦେବା କଥା। କାହିଁକି ଚାଲିଯିବ କି ଆମେ ପ୍ରଭୁ ପହଞ୍ଚେଇ ଦେବେ ଯୋଉଠି ଆଜ୍ଞା ଆମେ ଯିବା କଥା ସେଇଠି ପହଞ୍ଚେଇ ଦେବେ ପ୍ରଭୁ। ଆଜ୍ଞା ଆଜ୍ଞା ହଁ ବାଟରେ ପ୍ରଭୁ ସବୁ ଜାଣୁଛନ୍ତି ହଁ କିଏ କାହିଁକି ମରିବା କେମିତି ଆମେ ନୀତି ବାଟରେ ନିୟମ ପଛରେ କିଏ ସେଇଠି ଅଛନ୍ତି। ଯିବା 3 ଆଜ୍ଞା ଦିନ 4 ଦିନ 5 ଦିନ 8 ଦିନ ରହିଲା ପରେ ଦେହ ତ୍ୟାଗ କରିପାରନ୍ତି ପ୍ରଭୁ ତାଙ୍କର ଇଚ୍ଛା ହବ ନା ନିଷ୍ଠାରେ ରହିଲେ। ଆଜ୍ଞା ଆଜ୍ଞା ଶୁକ୍ରଥୟ ହେଲେ ପାଣି ପ୍ରାଣୀ ଚିରାୟୁ ହୋଇ ବିନା ଯୋଗେ ଇଚ୍ଛା ମୃତ୍ୟୁ ଅବଶ୍ୟ ଘଟେ। ବିନା ଯୋଗ ତାକୁ ଯଦି ବାନ୍ଧି ପାରିଲେ ଆଜ୍ଞା ରହିଲା ମାନେ ସେ ଶୁକ୍ରାଣୁ ଶକ୍ତି ତା ମନକୁ ଇଚ୍ଛା ମରଣ ଆସିବ ଆଉ ସେଇ ଗୋଟେ ଜିନିଷର ମଣିଷ ଅଡ଼ୁଆରେ ପଡ଼ିଯାଉଛି। ଆଜ୍ଞା ଆଜ୍ଞା ବ୍ରହ୍ମଚର୍ଯ୍ୟ ରକ୍ଷା ମାନେ ସବୁ ଆଜ୍ଞା ଠିକ୍ କଥା। କର ବ୍ରହ୍ମଚର୍ଯ୍ୟ ପାଳନ ହେବ ବ୍ରହ୍ମ ଦର୍ଶନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳିଲେ ହେବ ମୁକତ ପ୍ରାଣ। ଆଜ୍ଞା ଠିକ୍। ବ୍ରହ୍ମଚାରୀ ଯଦି ହୋଇବୁ କର ଯିବା ସନ୍ତତ ଯିବାକୁ ଯେ ଜୟ କରଇ ସେହି ଜଣେ ଉପସ୍ଥ। ବଞ୍ଚି ରହିବାକୁ ଆହାର କରୁଥାଉ ଜୀବନେ ଲାଳସା ତୃପ୍ତିର ଯତ୍ନେ ଦେଖ ନାହିଁ ସ୍ୱପ୍ନେ। ଆଉ ଗୋଟେ ଲେଖିଛନ୍ତି କାମିନୀ ସଙ୍ଗରେ ଥାଅ ଅବା ଥାଅ ଶ୍ମଶାନେ ବୈକୁଣ୍ଠନାଥ ବଲାନ୍ତି ହେଲେ ପର ସେ ବ୍ରହ୍ମ। ଶିବଙ୍କର ଏଇଟା କହେ ସେ ଶ୍ମଶାନରେ ଥିଲେ ନା ଶିବ ଆଜ୍ଞା ସେ ଥିଲେ ବି ବ୍ରହ୍ମ ପ୍ରାପ୍ତି ହେଇଥିଲେ ନା ଶିବ ହିଁ ନାହାନ୍ତି ସେ ହେଇଥିଲେ ନା ଶିବଙ୍କର ସାଧନା ଆମେ କରିପାରିବା। ଆଜ୍ଞା ଆଉ ଶିବ ଶ୍ରେଷ୍ଠ ସାଧନ ଦେଇଥିଲେ ସେମାନଙ୍କର ଦେଖନ୍ତୁ ଖୋଲା ଦେହରେ ରହିଥିଲେ ଚମଡ଼ା ଟିକେ ପିନ୍ଧିକିରି ଆଜ୍ଞା କାଉଭଳିଆ ଡ୍ରେସ୍ ପିନ୍ଧିଥିଲେ ସେ ମହାଯୋଗୀ ଆଉ ମହାଯୋଗୀ ନା ଶିବଙ୍କ ପରିକା ହେଇପାରିବେ। ଆଜ୍ଞା ଯେମିତି ଭୁଲ ହେଲା ବୋଲି କହିଲେ ଲୋକ ସେମିତି କରିଦେଲେ ଆଉ ଆଜ୍ଞା ମାତୃ ରଣ ଦୋଷ ଲାଗିଲା ଏମିତି ତପସ୍ୟା ଦ୍ୱାରା ସେ ସିଦ୍ଧି ପ୍ରାପ୍ତ କରିଲେ। ଆଜ୍ଞା ଆଜ୍ଞା ଏଇଟା ଭୀମ ଭୋଇ ବି ଲେଖିଛନ୍ତି ନା। ଆପଣ ଗୃହସ୍ଥରେ ଯେତେବେଳେ ଥିଲେ ସେତେବେଳେ କୌଣସି ଦେବାଦେବୀ ସାକାର ପୂଜା କରୁଥିଲେ ନା ନାହିଁ? ଯେତେବେଳେ ମୁଁ ଗୃହସ୍ଥରେ ଛୋଟବେଳେ ନାଇଁ ଛୋଟବେଳେ ମୁଁ ଜଗନ୍ନାଥକୁ ଏମିତି ଗାଧେଇକି ପୂଜା ଏମିତି ଦୀପ ଫିପ ଲଗାଇବା ଆଜ୍ଞା ଫଟୋଟା ଆଜ୍ଞା ଅଜ୍ଞାନ ବଳ ସହିତ ତାପରେ ଆଜ୍ଞା ଆସ୍ତେ ଆସ୍ତେ କେତେ ପ୍ରକାର ଧର୍ମ ବହି ପଢ଼ିଲି। ଆଜ୍ଞା ସଦ୍ଗୁରୁ ବହି ଯୀଶୁଖ୍ରୀଷ୍ଟଙ୍କର ଧର୍ମ ବିଷୟରେ ଲେଖା ହେଇଛି ବହୁତ ସମସ୍ତଙ୍କର ଧର୍ମ ଲେଖା ହେଇଛି ଆଜ୍ଞା କିନ୍ତୁ ସେ ଅନୁସାରେ ପାଳୁନାହାନ୍ତି ଲୋକମାନେ। ଆଜ୍ଞା ସେମିତି ତାପରେ ସ୍ତୁତି ଚିନ୍ତାମଣି ମତେ ପାଠ ପଢ଼େଇଲା। ସ୍ତୁତି ଆଜ୍ଞା ଚିନ୍ତାମଣି ପଢ଼ିବାରୁ ସବୁ ଆସିଗଲା। ହଁ ପୂର୍ବର ଜ୍ଞାନ ଉଦୟ ହେଇଗଲା। ଉଦୟ ହେଇଗଲା ସେଇ ବାଟ କଢ଼େଇଲା ସ୍ତୁତି ଚିନ୍ତାମଣି। ତାପରେ ଛୋଟବେଳେ ଆପଣ ସାଧୁ ସନ୍ନ୍ୟାସୀଙ୍କ ସାଙ୍ଗ କରିଥିବେ ସତ୍ସଙ୍ଗରେ ଯୋଗ ଦେଇଥିବେ। ସେଟା ଅନ୍ୟ ବାବାଜୀ ମାନେ ଆସନ୍ତି ସେତେବେଳେ ସେ ଆଜ୍ଞା ଯେଉଁ ରାମକୃଷ୍ଣ କଣ କି ଜାପମାଳା ଯାକ ଆସନ୍ତି ଆଜ୍ଞା ଆଉ ସାମ୍ନାରେ ବ୍ରାହ୍ମଣ ଘର ସେ ମାନେ ଭିକ୍ଷା ପାଣି ଦିଅନ୍ତି ଡକାନ୍ତି ସେ ରୁହନ୍ତି ଦିନେ ଦୁଇ ଦିନ ଗପ କାହାଣୀ କୁହନ୍ତି ସେ ବାବାଜୀ ମାନେ। ଆଜ୍ଞା ବାବା ଆଉ ଥରେ ଆସନ୍ତୁ ବୋଲି କହିବେ ମାନେ ଆଜ୍ଞା ମୁଁ ଆସିବି ବୋଲି କହିପାରିବି କି ମା ମିଛ ହେଇଯିବ। ମୁଁ ଯଦି କେବେ ଶରୀର କେବେ ଚାଲିଯାଏ କେବେ କ'ଣ ହୁଏ ପ୍ରଭୁ ଆଣିବେ ଯଦି ମୁଁ ଆସିବି ବୋଲି କୁହନ୍ତି ସେମାନେ। ମୁଁ ବି ଆଜ୍ଞା ସେମିତିକା କହୁଛି ଏବେ ମୁଁ ଆସିବି ମା ବୋଲି କହିବି ନାହିଁ ତ ଭିକ୍ଷା କରିବାକୁ ଗଲେ ବି ମୁଁ ସଞ୍ଜ ହେଇଯିବ କି କ'ଣ ମୁଁ ଆଗ ଫୋନ୍ କରୁନାହିଁ ତ ମୁଁ ଖାଇ ମାଟି ଆସିବି ଭିକ୍ଷା କରିବି ମା ରାନ୍ଧି ଦେଇଦେବ ବୋଲି କହିବିନି। ଯାହା ଚୁଡ଼ାକି ମୁଡ଼ିକି ମୋର ଥରେ 10ଟା ବେଳେ ଖାଇଗଲେ ସରିଲା କାମ। ଯାହାହେଲେ ଖାଇବି ସିନା ମୁଁ ଆସିକରି ଭିକ୍ଷା କରୁଛି ବୋଲି ମୁଁ କହିଲେ ପହଞ୍ଚିବି କେତେଥର ମୁଁ ପହଞ୍ଚି ପାରିନି ସେମିତି ସେ ଯୋଗୁଁ ମିଛ ହେଇଯିବ ସେଇଟା ମୁଁ ଆଉ କରୁନି। ତେଣୁ ଫୋନ୍ ପହଞ୍ଚିଲା କରିବି ପରେ ଯାହା ପହଞ୍ଚିଲା ପରେ ଯାହା ତୋ ସାଙ୍ଗେ ଘରେ ସାଙ୍ଗେ ଯାହା ପେଜ ଥରେ ତୋରାଣୀ ଅଛି। ଦେଖ ମୁଁ ବୌଦ୍ଧ ଇଆଡ଼େ ଯାଇଛ କି? ବୌଦ୍ଧ ଯାଇନି ଆଜ୍ଞା। ବୌଦ୍ଧ ଜିଲ୍ଲାରେ ବସ୍ରୁ ଓହ୍ଲେଇ ପଡ଼ିଲି ଆଜ୍ଞା 3ଟା କି କେତେଟା ହେଇଛି ବସ୍ ଗଲାବେଳକୁ ରେଢ଼ାଖୋଲରୁ ଆଜ୍ଞା କି ବୁଦ୍ଧି କରିବି ବୋଲି କହିଲି କିଏ ଭକ୍ତମାନେ ନାହାନ୍ତି ବାପା ବୋଲି କହିବାର ଅଛନ୍ତି ବାପା ହେଲେ କୁଆଡ଼େ ଯିବି ଅଟୋରେ ଯିବି ନାହିଁ ବୋଲି ଚାଲି ଚାଲି ଯିଏ ଭେଟିବ ଯଦି ତାଙ୍କ ଘରେ ଭିକ୍ଷା କରିବ ବୋଲି ମୁଁ ଚାଲି ସେମିତି ବି ଭାବନା ନାହିଁ ମୋତେ ଯାହା ମିଳିଲା ଖାଇବି ନହେଲେ ସେମିତି ରହିଗଲି। ଚାଲୁ ଅଧଘଣ୍ଟା ସମୟ ଅଛି ଅଧଘଣ୍ଟା କି 40 ମିନିଟ୍ ସମୟ ଅଛି ଗୋଟେ ଘରେ ପହଞ୍ଚିଲି। ଆଜ୍ଞା ସେ ତାଙ୍କର ନାତୁଣୀ ଟିକିଟା ଗୋଟେ ଅଛି ଆଜ୍ଞା 6 ବର୍ଷ କେତେ ହେବ ଆଜ୍ଞା ସେ ଝିଅ ସେ ବାପା କରେ ଏ ବାପା ଭିକ୍ଷା କେମିତି ହେବ ବୋଲି ମୁଁ ସକାଳୁ ଖାଇନି ବାପା ଟିକେ ସେ ବିସ୍କୁଟ୍ ଖାଇକି ପଳାଇଥିଲି ବୋଲି ହଁ ଦେଖ ସେ ଝିଅକୁ କହିବ ଗୋଟେ ଗ୍ଲାସ୍ ଗୋଟେ ଢାଳ ପାଣି ପକାଇବ ସାଙ୍ଗେ ସାଙ୍ଗେ ଚୁଲି ଲଗାବ ବୋଲି ସାଙ୍ଗେ ସାଙ୍ଗେ ଲଗାଇଦେଲେ ଗୋଟେ ଏଡ଼ିକି ଟିକେ ଅଧା ଢାଳ ପାଣି ପକାଇବ ଚାଉଳ ପକାଇଦେବ ସେମିତି କାଠ ଚୁଲିରେ ରୋଷେଇବାସ କରିଦେବ ବୋଲି କହିବାର ସେମିତି କରିଦେଲେ ଲୁଣ ଲଙ୍କା ଆଣିବ ବୋଲେ ଆମ୍ବୁଲ ଲଙ୍କା ବାଇଗଣ ଗୋଟେ ପୋଡ଼ିଲେ ସାଙ୍ଗେ ସାଙ୍ଗେ ହେଇଗଲା ଅଧଘଣ୍ଟା ଭିତରେ ସେମିତି ଖାଇକି ରହିଗଲି। ଆଜ୍ଞା ବଢ଼ିଆ ଲାଗିଲା ବୋଲି କହିଲେ ଆଉ ସେମାନେ ଆଜ୍ଞା ଲୁଣ ଲଙ୍କା ଆମ୍ବୁଲ ଖଣ୍ଡ ଟିକେ ବାଇଗଣ ପୋଡ଼ା ଆଜ୍ଞା ହଉ ତା ଶକ୍ତି ଅନୁସାରେ ସେ ଯାହା ଦେଲା ସେଇଟାରେ ନା ମୁଁ ଆଉ ସନ୍ତୁଷ୍ଟ କିଛି ହେବା ଦରକାର ନାହିଁ ଭାତ ଖାଲି ଫୁଟେଇ ଦଉ ପିଇଦେବି ମୁଁ ସକାଳୁ ଖାଇନି ବୋଲି କହିଲି ପୁରା ଏଠୁ ଗଲି ଜୋରନ୍ଦାରୁ ବାହାରିଲା ବେଳକୁ ସିଆଡ଼ୁ ଗାଁକୁ ଗଲା ଦେଶକୁ ଗଲାବେଳକୁ ଆଜ୍ଞା ଆଜ୍ଞା ଇଏ ତାହେଲେ ଅନ୍ଧାରୁ ବାହାରି ପଡ଼ିଲି ଟିକେ ପାଣି ପିଇକିରି
ଏଇ ହେଲା ହିଁ ସାଧୁଙ୍କର ପ୍ରକୃତ ଆଉ ଲକ୍ଷଣ। ସାଧୁତା ଲକ୍ଷଣ, ସାଧୁ ଗୁଣରେ ଯେଉଁମାନେ ପ୍ରକୃତିରେ ପରିପୂର୍ଣ୍ଣ ସେମାନେ ଆଉ ଭଲ ମନ୍ଦ କିଛି ଖୋଜନ୍ତି କିଛି ନାହିଁ। ଯେଉଁଠି ଯାହା ହେଲା ସେ ଅଞ୍ଚଳରେ ପ୍ରଭୁଙ୍କୁ ସ୍ମରଣ କରି ପଥ ଚାଲିକି ଜଗତରେ ଧର୍ମ ପ୍ରଚାର କରିବା କଥା। ଆଜ୍ଞା ମୋର କେତେ ଘଟଣା ଆଜ୍ଞା ନ ଖାଉ ପଳାଇ ଆସିବାର, ଟ୍ରେନ୍ରେ ଖାଇ ହେବନି, ଆଜ୍ଞା ସମ୍ବଲପୁର ପହଞ୍ଚିଲା ବେଳକୁ ମୁଣ୍ଡିଗୁଡ଼ାର ସମ୍ବଲପୁର ପହଞ୍ଚିଲା ବେଳକୁ ରାତି ହେଇଯିବାର, ଆଜ୍ଞା ସେମିତି ପାଣି ନ ପିଉନି ରହିଯିବାର, ଖରାପ ହେଇଯାଇଥିଲା ଦେହଟା, ମାନେ ଯାଇଥିଲି ଝଡ଼ି ଯାଇଥିଲି। ସେମିତି ଆସିବାର, ପୁଣି ଢେଙ୍କାନାଳ ଆସିଲେ ସେ ଜୀବନ୍ତ ନଗର ସେଇ ତଳକୁ ଅଛି ଉତ୍ତର ଆଡ଼କୁ, ସେଇଠି ଜଳଖିଆ ଭିକ୍ଷା ପାଣି ମାଗିବାକୁ ଯିବ। ସେ ଦୂର ବାଟେ ଯାଉଥିବେ ଟ୍ରେନରେ, ଯଦି ସେଇ ସମୟରେ ସନ୍ଧ୍ୟା ହେଇଗଲା କେମିତି ଶରଣ ଦର୍ଶନ ଭିକ୍ଷା ପାଣି ଇତ୍ୟାଦି କରିବେ? ମୁଣ୍ଡିଆ ସେମିତି ମାରିଦେବାର। କେମିତି? ଟ୍ରେନ୍ ତ ଚାଲୁଥିବ, ଆଡ଼େ ସନ୍ଧ୍ୟା ହେଇ ଆସିବଣି, ଟ୍ରେନ୍ ବାଟେ ରହୁନଥିବ, ଆପଣ ସେ ସମୟରେ କ'ଣ କରିବେ? ସେମିତି ସମୟରେ ବସିବାରେ ନାହିଁ ନା, ସନ୍ଧ୍ୟାରେ ସମ୍ବଲପୁର ପହଞ୍ଚି ଯାଉଛି, ସମାନ ଟିକଟିକ ପଡ଼ିକି ବେଳ ଥିବ। ନହେଲେ ତା ପୂର୍ବରୁ ଯେଉଁଠି ରହିବେ ସେ ଓହ୍ଲେଇ ପଡ଼ିବେ ନା କ'ଣ? ହଁ, ମୁଁ ବସୁନି ସେ ଯୋଗୁଁ ପରା, ସେମିତି ସମୟ ଦେଖିକି ବସିଛି। ଏ ବାଟ ଆସିଲେ ସମୟ ଲାଗିଯିବ, ଆଜ୍ଞା ପହଞ୍ଚିଯିବ, ସେ ଯୋଗୁଁ ମୁଁ ବସୁନି। ତେଣୁ ସମୟକୁ ଉଦୟସ୍ତ ଦର୍ଶନ ଲାଗି ଅଛି ନୀତି, ଖଣ୍ଡ ତ ପଇସା ନୁହେଁ, ଅଖଣ୍ଡ ବିଭୂତି। ଅଖଣ୍ଡ ଆମେ କରିବା କଥା ନା, ଗୋଟେ ବେଳା ଛାଡ଼ିଦେଲେ ହେବନି। ସେଥିଯୋଗୁଁ ଟ୍ରେନ୍ରେ ବି ବସ୍ରେ କେତେଥର ଆସିଲା ବେଳକୁ ବାବାମାନେ କୁହନ୍ତି ଏମିତି ମାଟି ଖଣ୍ଡ ଧରିଯିବାର, ମୁଇଁ ମାଟି ଖଣ୍ଡଟା ସେ ମହିମା କରିଦିଅ ବୋଲି କୁହନ୍ତି। ଏମିତି ମହିମା ସମୟ ଆସିଲେ 5ଟା ହେଇଗଲେ ବସ୍ ଭୁବନେଶ୍ୱର ଆସିଲା ବେଳକୁ ବସ୍ ଭିତରେ ଆଉ କ'ଣ କରିବା କୁହନ୍ତି ବାବାମାନେ। ସେଇଟା ଭୁଲ ଧାରଣା ହେଇଯାଉଛି, ଆହୁରି ମୋତେ ଭଲ ଲାଗିଲାନି। କାହିଁକି ସେ ସମୟରେ ବସିଯିବି, ଓହ୍ଲେଇ ପଡ଼ିବା କଥା, ଯୁଆଡ଼େ ବାହାରି ପଡ଼ିବା କଥା, ନଦୀକି ନାଳକୁ। ସେଥିରେ ଶରଣ ଦର୍ଶନ ଆତ୍ମସନ୍ତୋଷ ଲାଭ ହେବ ନାହିଁ। ବିଭୂତି ଲଗାଇବା ଅଛି ଏମିତି ଉଦୟସ୍ତ ଦର୍ଶନ ଲାଗି ଅଛି ନୀତି, ଖଣ୍ଡ ତ ପଇସା ନୁହେଁ, ଅଖଣ୍ଡ ବିଭୂତି। ଏଇଟା ହେଉଛି ମାଟିରେ ବଳିବା 2 ବେଳା। ମଧ୍ୟମର କଥା ଏବେ ସିନା ଲେଖିଲେ, ଭୀମ ବହି ଲେଖିଛନ୍ତି ନା ଏଇଟା, ବ୍ରହ୍ମ ନିର୍ମାଣ ବି କୁଆଡ଼େ ଲେଖା ହେଇଛି। ତେଣୁ ଯୁଆଡ଼େ ବି ଦୂର ସ୍ଥାନ ଗଲେ ସମୟକୁ ଦେଖିକି ରଖ। ସମୟ ଦେଖିକି ମୁଁ ଯାଉଛି ଏବେ। ତେଣୁ ଯଦି ବି ଦୂର ବାଟ ଥିବ ମଝିରେ ଓହ୍ଲେଇ ପଡ଼ିକିରି ଶରଣ ଦର୍ଶନଟା ସେମିତିକା କରୁଛି, ଏଥିରେ ଆଉ ଛାଡ଼ୁନି ନା। ଯେତେବେଳକୁ ଜାଣିଲି ଆଉ ଛାଡ଼ୁନି, ମୋତେ ତାକୁ ବସି ପଡ଼ିଥାଏ। ଏଇ ବାଟେ ଯାଉନି ନା, ଆଉ କଟକ ବ୍ରହ୍ମପୁର ଭୁବନେଶ୍ୱର ଦେଇକି ଆସୁଥିବାର ମୁଁ ଏମିତି ପଳେଇ ଯାଉଛି, ପାଖ ପଡ଼ିବ ରେଡ଼ାଖୋଲ ଅନୁଗୁଳ ଦେଇକି, ଫୁଲବାଣୀରୁ ବାଲିଗୁଡ଼ାର ମୁଣ୍ଡୁଗୁଡ଼ା। ତେଣୁ ଯଦି ଚାଲିକିରି ପ୍ରକୃତିରେ ଯାଆନ୍ତେ ଆଉ ଏ ନା, ସମସ୍ୟା ଗୁଡ଼ା ଆଉ ହୁଅନ୍ତାନି। ଏମିତି ଥିଲେ ଗାଡ଼ିରେ ଆସ ବୋଲି କହୁଛନ୍ତି ଭକ୍ତମାନେ ବି, ବାବାମାନେ ଆସୁନ ଯୋଗ ଗାଡ଼ିରେ ବସି ପଳାଇସିବ ବୋଲି କହୁଛନ୍ତି। ଆମ ବକଳ ନେଇଗଲା କିଏ କହିପାରିବେନି କିଛି, ଆମ ଇଚ୍ଛାରେ ସ୍ୱାଧୀନ ହେଇଗଲା, ପୁରାପୁରି ସ୍ୱାଧୀନ। ଚାଲିବ ଏଇ ଗାଁ ବହୁତ ସୁନ୍ଦର ଲାଗୁଛି ଦେଖିଲେ ଗାଁଟା। ଗୋଟେ ମା' ଛାଡ଼ିଲେ ଗୋଟିଏ ମା' ପାଇବ, ଗୋଟେ ଗାଁ ଛାଡ଼ିଲେ ଗୋଟିଏ ଗାଁ ପାଇବ, ଗୋଟେ ବାପା ଛାଡ଼ିଲେ ଗୋଟିଏ ବାପା ପାଇବ। ବାପା ବୋଲି ଯୁଆଡ଼େ ଦେଖିଲେ ମାତ୍ର ପ୍ରମୁଖ ଜାଗାରେ ଦେଖନ୍ତୁ। ମୁଁ ଗଲାବେଳକୁ ଭଁରପାଳରେ ଜଣେ ସବ୍ କଲେକ୍ଟର ନା କ'ଣ, ସିଏ ହଁ ବାପା କ'ଣ ତୁମର ଯିବ କି ଅନୁଗୁଳ ବୋଇଲା? ହଁ, ଅନୁଗୁଳ ନାହିଁ ବାବା, ଆମର ଦେବଗଡ଼। ମୁଁ ସିଆଡ଼େ ଯାଉଛି, ରୁହନ୍ତୁ ଆପଣ, ଆମ କାର୍ରେ ପଳେଇଯିବା। କାର୍ ମୁଁ ଫୋନ୍ କରିଛି, ଆମ ଡ୍ରାଇଭର ଉଠି ନଥିବେ, ଫୋନ୍ କରୁଛି ବୋଲି ଘଣ୍ଟା କ'ଣ 1.5 ଘଣ୍ଟା ପରେ କାର୍ ଧରିକି ଆସିଲେ। କାର୍ରେ ବସିକରି ଗଲି ଅନୁଗୁଳ ବସ୍ଷ୍ଟାଣ୍ଡରେ ଛାଡ଼ିବା ବାବାଙ୍କୁ କହିଲେ, ବସ୍ଷ୍ଟାଣ୍ଡ ଭିତରେ ପୁରେଇଲେ, ସେଇଠି ଛାଡ଼ିଲେ, ଗୋଟେ 100 ଟଙ୍କା ଦେଲେ, ମୁଁ ବସିଲି। ବାବା ପ୍ରଣାମ, ସ୍ୱାଦର୍ଶ ଗ୍ରହଣ କରନ୍ତୁ ବୋଲି କହିଲେ। ସେ କ'ଣ ଗୋଟେ ହରିଓମ ଦୀକ୍ଷା ବାଲା, ସିଏ ବଡ଼ ଧନୀ ଲୋକ। ମୁଁ ସେଇଠୁ ବସ୍ରେ ପଳେଇଲି। ଧର୍ମପ୍ରାଣ ବ୍ୟକ୍ତି ଜଣେ, ବହୁତ ଭଲ କଲେକ୍ଟର ହେଲେ ମଧ୍ୟ ତାଙ୍କର ମୁଁ ତାଙ୍କୁ ଚିହ୍ନିନି। ଧର୍ମପ୍ରାଣ ଅଛି। ମୋର କିଛି ଭୟ ନାହିଁ ବାପା ବୋଲି କହିଦେଲି। ମୋର କିଛି ଭୟ ନାହିଁ, ଯିଏ ବସେ ତମକୁ ମୁଁ ଜାଣିନି, ଚିହ୍ନିନି, ବସେଇଲା ମାନେ କାର୍ କ'ଣ ଯିବ କ'ଣ ଏମିତି ବାବା କେବେ ଯିବନି ସେମିତି ବୋଲି କହିଲେ। ବାଲି ଟ୍ରକ୍ରେ ଜଣେ ବସେଇକି ନେଇଗଲା ମୋତେ, ମୁଁ ସେମିତି ପଳେଇଗଲି। ଯୁଆଡ଼େ ହେଲେ ପଳେଇଯିବା କଥା। କୋଉଠି ରହିବେ, କୋଉଠି ଭିକ୍ଷା ପାଣି କରି, କିଛି ମାନେ କୋଉଠି ରହିବେ, କୋଉଠି କ'ଣ ଭିକ୍ଷା ପାଣି କରି, ସେମିତି କିଛି। ହଁ, ଭିକ୍ଷା ପାଣିର କଥା ମୋର ଜମା ଟୋଟାଲ ସମୟ ମୁଁ ଦେଖିଥିବି ଯେମିତି 4ଟା ହେବ ଓହ୍ଲେଇ ପଡ଼ିବି ଦର୍ଶନ କରିବାକୁ। ସେଇ ଜାଗା ସିନା, ଖାଇବାଟାକୁ ଚିନ୍ତା ନାହିଁ, ଆଉ ରହିବାଟା ବି କିଛି ଚିନ୍ତା ନାହିଁ। ତ ଆଜିକାଲି କିଛି ଭୟ ନାହିଁ, ମଶା ଲାଗୁଛି, କିଛି ମଶା ସମସ୍ତେ ମଶାରେ ଟାଣିବ। ଆଜି ପର୍ଯ୍ୟନ୍ତ ମଶାରେ ନାହିଁ, ମୁଁ ତେଲ ବି ଲଗାଇନି, ତେଲ ବି ମୋର ଦେହରେ ଲାଗୁନି, ତେଲ ମୁଣ୍ଡରେ ନାହିଁ କି ଦେହରେ ନାହିଁ, କିଛି ନାହିଁ। ତେଲ ଲଗେଇବାର ତ କିଛି ଅସୁବିଧା ନାହିଁ ଆଜ୍ଞା, କିଛି ନାହିଁ। ତ କ'ଣ ପାଇଁ ଲଗେଇବା? ନାଇଁ ଲଗେଇବା ନାହିଁ। ପଶୁମାନେ ଲଗାଉଛନ୍ତି, ବାଘ, ସିଂହ, ଭାଲୁ, ବଳଦ ଲଗାଉଛନ୍ତି କି? ଆଉ ସେମିତି ଦେଇଯିବା କଥା। ଲେଖିଛନ୍ତି ବାୟା ଗୀତାରେ, ବଣଜନ୍ତୁ ସଙ୍ଗେ ସମାନ କଲେ ମାନବ ପ୍ରାଣ, ତେବେ ଯାଇ ଚିହ୍ନି ପାରିବ ସେହି ପରମ ବ୍ରହ୍ମ। ହେଲେ ଖାଇଛନ୍ତି ନା, ବଣଜନ୍ତୁ ଭଳିଆ ଖାଇଯିବା କଥା। ଏଇଟା ଦରକାର, ସାବୁନ, ଅତର, ତେଲ, କିଛି ଖୋଜିବନି। ମୁଁ ଲଗାଉନି, କେତେ ବର୍ଷ ହେଇଗଲା। ମୁଣ୍ଡ ଟିକେ ବଥା ହେଲେ ହେଉନି, ତ ଆଗ ହେଉଥିଲା, କିଛି ହେଉନି, ଏବେ ଅଭ୍ୟାସ ହେଇଗଲା। ଏତେ ବର୍ଷ ହେଲାଣି, 14 କି 15 ବର୍ଷ କି ବେଶୀ ହେଇଯାଇଥିବ।
ଚଳି ଆସିଲେଣି ଆଉ ହଁ ତେଣୁ କିଛି ନାହିଁ ତେଣୁ ତେଲର ଆବଶ୍ୟକ ପଡୁନି। ନା। ଆଜ୍ଞା ଜଣେ ଗୋବରାରେ ଗୋଟେ ପିଲା ସେବା କରିବ ବୋଲି ଟିକେ ଥଣ୍ଡା ଧରିଥିଲା, ଆଜ୍ଞା ସେ ନିଜେ ସେ ଲଗାଇଲା, ମୁଁ ଆଉ କ'ଣ କରିବି, ମୁଁ ଶୋଇପଡ଼ିଛି, ଟିକେ ଚେତା ଅଛି, ସେ ରସୁଣ ଫସୁଣ ଫୁଟେଇଲେ ଆଜ୍ଞା ଆପଣ ଥଣ୍ଡା ଯିବ, ପାଦରେ ବସିଲା ଟିକେ ଲଗାଇଦେଲା ଆସିଲା। ଆଜ୍ଞା କିଛି ନା ମୁଁ ଲଗାଉନି କେବେ ଆସିଲେ ଲଗାଇବନି ବୋଲି କହିଦେଲି ତାଙ୍କୁ। ଆଉ ସେ ଆଉ କ'ଣ କରିବା, ସେବା ଭକ୍ତ କଲା। ଭକ୍ତ ଜଣେ ସେବା ହଁ କରିବେ ସେବା କଲାଟା ଆଉ କ'ଣ। ହେଲେ ବି ତଥାପି ତେଲ ବାହାର କରିବନି ବୋଲି କହିବା କଥା, ମୁଁ ପରିଶ୍ରମ ବେଶୀ ହେଇଯାଇଛି। ହଁ ଆଉ କ'ଣ, ତେଲ ମୁଁ ଲଗାଉନି, ସେଇଟାକୁ କିଛି ନାହିଁ, ମୋତେ କିଛି ଖରାପ ଆସିନି, କିଛି ପରିବର୍ତ୍ତନ କିଛି ନାହିଁ। ଆଜ୍ଞା ଲଗାଇଦେଲା କ'ଣ, ଯେତେ ଥଣ୍ଡା ହେଲେ ବି ମୁଁ ସୋରିଷ ତେଲ ନିଜେ କରିକି, ବୃନ୍ଦାବନ ଦାସ ଆସିଥିଲେ ମୋ ପାଖରେ, ଥଣ୍ଡା ପୁରା ଧରିଥିଲା, ରସୁଣ ସବୁଦିନ ରସୁଣ ସିଝେଇକି ତେଲରେ ଫୁଟେଇକି ଲଗାନ୍ତି, ମୁଁ କିଛି ଲଗେଇନି, ସେମିତି ଛାଡ଼ିଲେ ମୁଁ ଲଗେଇନି ଜମା। ଟିକେ ପାଦରେ ଘଷ ବାବା ଆଜ୍ଞା ବୋଲିକରି ଫୋନ୍ କରନ୍ତି ଭକ୍ତମାନେ, କିଛି ଦରକାର ନାହିଁ, ଥଣ୍ଡା ଧରିଛି ଧରୁ, ମୋର ଭୁଲ ହେଇଥିବ। ଭୁଲ ମାନେ କ'ଣ ଭୁଲ କି, ଖାଇବା ପିଇବା ବୁଲିବା ଗାଧୋଇବା ଠିକ୍ ନୁହଁ, ସବୁବେଳେ ଯଦି ବ୍ରାହ୍ମଣ ମୁହୂର୍ତ୍ତରେ ଏଠି ଗାଧୋଇବ କିଛି ହେବନି, ଏପଟ ଥିବ ଯଦି ଗାଧୋଇବ ଥଣ୍ଡା ଧରିବ ଚନ୍ଦ୍ରାୟଣରେ। ହଁ ସୂର୍ଯ୍ୟାଣରେ ଯଦି ଗାଧୋଇବ ଖାଇବ ସମ୍ପୂର୍ଣ୍ଣ କିଛି ନାହିଁ, ଯିବା ଆସିବା ବି କରିବ, ଏଇଟା ଦେଖିକରି ନିଶ୍ୱାସ ଦେଖିକରି ଯଦି ଚାଲିଲେ କିଛି ଆମେ ବି ଦେଖିପାରୁନୁ ସେଇଟାକୁ ସମାନ ଖାଇଲା ବେଳେ ହିଁ, ସେଇଟା କିଏ ପାଳିପାରିବେ ନାହିଁ, ହେତୁ ରହିବନି। ଚନ୍ଦ୍ରାୟଣରେ ଥିଲେ ବି ସୂର୍ଯ୍ୟାୟଣକୁ ବି ଆଣି ହେବ, ସେଥିପାଇଁ ହଁ ସାଧନ ଅଛି, ଏମିତି ଯୋଗ କଲେ ସାଧନ। ଏମିତି କରିବା ଅଛି, ସେ ସମୟରେ ମନେ ରହିଲେ ତ ଜଳଖିଆ ହଁ ସମୟ ପାଉନି, ଆଜ୍ଞା ହଁ ଦେଇଦେଲେ ତ ଯୁଆଡ଼େ ଥାଉ ଆଗ ଲୟ ଖାଇବା ପାଇଁ ଦେଖିଦେବାର ଅଛି, ଆଜ୍ଞା ମାନେ ସେଇଟା ରଖିବା କଥା ଧ୍ୟାନ ଆଖୁ ଜ୍ଞାନ ନାସିକାର ଅନ୍ତରକୁ ବୋଲି କହିଲେ ଆଜ୍ଞା ଗୋଟେ କ'ଣ ଲେଖିଛନ୍ତି, ନିରନ୍ତରେ ଶ୍ରମୀ କେପାରିବ ଗମି, ନାସା ପବନେ ଭଜନା, ଅନାଦି ଅଶେଷ ଆକାରେ ନମିଷ ଅବିକାରତା ବାସନା। ଆଜ୍ଞା ଲେଖା ହେଇଛି ତୁ ଚିନ୍ତାମଣିରେ, ପଢ଼ିଛ ତମେ ତୁ ଚିନ୍ତାମଣି? ସ୍ତୁତି ପଢୁଛି ଆଉ ସ୍ମରଣ ରଖୁଛି କି ଆଜ୍ଞା, ହଁ ପଢୁଛି କିନ୍ତୁ ହଁ ବହି ଦେଖିକିରି ଦେଖ ପଢୁଛି ଆଉ। ଆକାରରେ ମିଶିବ ନାହିଁ ମନଟା। ଆଜ୍ଞା ନିରନ୍ତରେ ଶ୍ରମୀ, ଶ୍ରମ ପଡ଼ୁଥିବ ବାଟ ଚାଲୁଥିବ ସବୁ, ତାକୁ ଆଖ ନାସା ପବନ ଭଜନା କରିଥିବାର ଅଛି। ନିରନ୍ତରେ ଶ୍ରମୀ କେପାରିବ ଗମି, ନାସା ପବନେ ଭଜନା, ଅନାଦି ଅଶେଷ ଆକାରେ ନମିଷ ଅବିକାରତା ବାସନା। ଆମେ ଦେଖ ଏମିତି ବିକାର ଆସିଲା ମାନେ ସ୍ତ୍ରୀ ରୂପରେ ମନଟା ପଳେଇଗଲା, ଆକାରରେ ମିଶିଗଲା ନା ସେଟା, ସ୍ତ୍ରୀ ଏଇଗୁଡ଼ା କଳ୍ପନା କରିବା କଥା ନୁହଁ। ସ୍ତ୍ରୀ ଆଉ କ'ଣ ଖାଇବି, ଯାଇକରି ମୁଁ ଛେନାପୋଡ଼ ଖାଇବି, ସେଇଟା ଗୋଟେ ଆକାର ଲାଗିଗଲା ନା ନାହିଁ, ଆଜ୍ଞା ଆଜ୍ଞା ସେଇଟା ଗୋଟେ ଭାବି ହେବ ନାହିଁ କେବେ। ସେଇଠି ରହିଲା କାମନାଟା, ଆଉ ହଁ ଏଇଠି ଗଲେ କାମଟା ରହିଲା, 64 ବ୍ୟଞ୍ଜନ ହେଇଥିବ, ହଁ ହଁ ଭୋଜନ ଏମିତି କରିବି। ସେମିତି ସେଇଗୁଡ଼ାକ ଭାବନା ମୋର ନାହିଁ। ଆଜ୍ଞା ଆଜ୍ଞା ପଖାଳ ମିଳୁ କି ଶାଗ ମିଳୁ ପାଣି ମିଳୁ, ନହେଲେ ସେଉ ଫଳ ଗୋଟେ କାଟିଦେବି ପାଣି ପିଇଦେବି, ସନ୍ଧ୍ୟା ହେଇଗଲା 4ଟା ହେଇଗଲା ମାନେ ବାସ୍ ପେଟ ପୁରା ଲାଗିଥିବ, ପିଇବି ଦର୍ଶନ କରିବି ଆଜ୍ଞା ବାଟ ଚାଲୁ ଚାଲୁ। ମୋର ଜଙ୍ଗଲ ବୁଦା ଏ ପରିଚୟ ସେ ପରିଚୟ କିଛି ନାହିଁ, ମୋର ଯାହା ସାଥିରେ ହେଲେ ପଳେଇଯିବା କଥା। ଆଜ୍ଞା ବୈରାଗୀ ବେଳରୁ ମୁଁ ସେମିତିଆ, ଆଜ୍ଞା ଭୟ କିଛି ନାହିଁ। ଆଜ୍ଞା ରାତି 3ଟାରୁ ଉଠିକି ଚାଲିକି ପଳେଇଯିବି, ଚାଲିଛି ସେମିତି 13-14 କିଲୋମିଟର ପଳେଇଯିବି ସକାଳ ହେଲା ବେଳକୁ 6ଟା ହେଲା ବେଳକୁ। ଆଜ୍ଞା ହଁ ଏଇ ହେଲା ତ ନିଷ୍କାମ ସାଧନ, ଆଉ ଏଇ ବୈରାଗୀ ସମୟରେ ମୁଁ ଚାଲିଛି, ନିଷ୍କାମ ସାଧୁ ମାନଙ୍କର ବାବାଙ୍କ ପାଖରେ ଯେମିତି ପଳେଇଗଲି, ଅବଧୂତ ସନ୍ନ୍ୟାସ ଲକ୍ଷଣ। ହଁ ବୈରାଗୀ ସମୟରେ ଆଜ୍ଞା ରାତି ଦର୍ଶନ କରିବା, ଫୁଲବାଡ଼ି ଦର୍ଶନ, ପ୍ରବଳ ଶୀତ, ଏମିତି ବାଡ଼ି ଧରିଥିବ ନା, ଆଜ୍ଞା ବାଡ଼ି ଧରିଛେ ନା ଆମେ ଆଜ୍ଞା ଦାରିଙ୍ଗବାଡ଼ି ଲାଇନ୍, ଆଜ୍ଞା ମୁଁ ରାତି 3ଟାରେ ଦର୍ଶନ କରିବାର, 2ଟା-2:30ରେ ବି ଦର୍ଶନ କରିବାର, ଆଜ୍ଞା କରିଦେଇକିରି ମୁଣ୍ଡିଆ ମାରି ଦେଇକିରି ଆଉ ପାଣି ପିଇବା ପିଇ ରାତିରେ ହେବନି, ଆଜ୍ଞା ଚାଲୁ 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 10-12-11 କିଲୋମିଟର ଗଲା ପରେ ଆଜ୍ଞା ଶୋଷ ଭୋକ ଲାଗେ, ଆଜ୍ଞା ଭିକ୍ଷା ପାଣି କୁଆଡ଼େ ଦିଅନ୍ତି, ସେମିତି ମାଗିବାର ନାହିଁ, ମୁଁ ସେମିତି କିଛି ରୁଟି ବିସ୍କୁଟ୍ କିଣିବା ପାଇଁ ପଇସା ବ୍ୟାଗ୍ ବାହାର କଲେ ହାତଟା ଏମିତି ହେଇଯିବାର, ଦାରିଙ୍ଗବାଡ଼ି ଅଞ୍ଚଳ ଶୀତକୁ ଏତେ ଥଣ୍ଡା, ଶୀତ, ହଁ ସେ ଦାରିଙ୍ଗବାଡ଼ି ତ କିଏ ବୁଦ୍ଧି କରିବି ଏମିତି ବାଡ଼ିଟା ବାହାରୁନି ବୋଲି ଏମିତି ବ୍ୟାଗ୍ ଏମିତି ଖସାଇବାର, ଖସିକରି ସେ ପଇସାଟି ବାହାର କଲେ ବି ଥଣ୍ଡା ମାଡ଼ି ଦେଇଥାଏ ହାତ ଯାକ ଏମିତି ବାହାର କରିବାର, ରୁଟି ଦିଅ ବିସ୍କୁଟ୍ ଦିଅ ବୋଲି ମାଗିବାର, ତାଙ୍କୁ ବରଗଛ ମୂଳ କି ଗୋଟେ ପାଉଣ୍ଡ ସେମିତି କରିନଥିବେ ମୁଣ୍ଡାଳି ମାନଙ୍କରେ, ଆଜ୍ଞା ସେମିତି ବସିବାର, ସେଇଟା ଖାଇବାର, ଆହୁରି ଚାଲିବା, ସକାଳେ ହେଇଯିବାର 6ଟା ହେଇଯିବାର। ପୁରା କଠୋର ସାଧନ ଇଏ। ସିଆଡ଼େ ପ୍ରଭୁ ଜାଣିବେ ସେ କଥା, ମାତ୍ରକ ଏଇଟା ଯଦି ମୋର ଲକ୍ଷ୍ୟ ଦାରିଙ୍ଗବାଡ଼ି ଭାରତର କାଶ୍ମୀର ପୁରା। ମରିଗଲେ, ଆଜ୍ଞା ମାନେ ଭିତରକୁ ଆମେ ଯାଇନେ, ପ୍ରଚଣ୍ଡ ଶୀତ ତଡ଼ତଡ଼ିଆ ହେଲେ ବି ଥଣ୍ଡା ଏକା ନା ଫୁଲବାଣୀଟା, ହାଡ଼ ଭଙ୍ଗା ଶୀତ। ହଁ ଆଜ୍ଞା ସେ କରବାଟା ଆସିଲୁ, ଦାରିଙ୍ଗବାଡ଼ି ଆଉ ଟିକେ ଭିତରେ ରହିଯାଉଛି, ଆଜ୍ଞା ସେ ଲାଇନ୍ରେ ଆସିଲା ବାଲିଗୁଡ଼ା ଲାଇନ୍। ଆଜ୍ଞା ହେଲେ ଦେଖନ୍ତୁ ଏତେ କଷ୍ଟ ଲେଖିଲେ, ବିଶ୍ରାମଗାରରେ ଫ୍ରିରେ ପଳେଇଯିବାର, ଏମିତି ଶୂନ୍ୟରେ ପଳେଇଯିବାର, କିଛି ବାଘ ପର ଆସିବ, କିଏ ଚୋର ଡକାୟତ କିଛି ମୋର ଭୟ ନଥାଏ। ଆଜ୍ଞା ମୁଁ ଲେଖିଦେବାର ସେଥିରେ କ'ଣ ଲେଖିଦେଇଛି ଜାଣିଛନ୍ତି ନା, ଆଜ୍ଞା ଭଲ କରି ମୁଁ ହିଁ ଜ୍ଞାନ ଶିଖି ପର ଉପକାର ଜୀବନ ଦେବ କରି ପୋକଶଙ୍କା ପତ୍ର ଲେଖିଦେଇଛି, ସେଟା ଛାଡ଼ିବନି ବିଶ୍ରାମଗାର ମାନଙ୍କରେ। କେତେଟା ଜାଗାରେ ଲେଖିଛି କି, ଗୋଟେ ଜାଗାଟା ମନେ ଅଛି ମୋର, ସେଇ ଫୁଲବାଣୀ ଅଞ୍ଚଳରେ ଚାଲି ଚାଲି ତ ଆସିବାର ପାଦ ଯାକ ଫୁଲି ଯାଇଥିଲା, ଆଜ୍ଞା ଆଉ କେବେ ଗାଡ଼ିରେ ବସି ପଡ଼ିବାର, ଆଉ କ'ଣ କରିବ, କ'ଣ କରିବା ମାନେ ସେଇ ସମୟରେ ମୋର
प्रति मोर किसी ना सेमती किसी चाली भी बसी बोली किसी आज पर्यंत बसी गाड़ी କିନ୍ତୁ ପର ସନ୍ନ୍ୟାସୀ ହେଲା ପରେ ଆଉ ନାଇଁ ବକଳ ନେଇ ଗଲା ପରେ ବୋଲି ବସିବା ହବ ଆଉ ଗାଡ଼ିର ଆଶ୍ରୟ ହଁ କେବେ? ହଉ ଦେଇଦେଲା ଏମିତି ବହୁତ ଜୀବନଟା ମୋର ସୁଖକା ଲାଗେ ଦୁଃଖ କିଛି ନାହିଁ ଆଜ୍ଞା ଚାଲି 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 ସନ୍ଧ୍ୟାରେ ଭିକ୍ଷା ମିଳେ ଆଜ୍ଞା ହଁ ମାଗିବାର ଭିକ୍ଷା ସନ୍ଧ୍ୟାବେଳେ ପହଞ୍ଚି ବେଶୀ ବୈରାଗୀ ସମୟରେ ଏବେ ବି ସେମିତିକା କିଏ ବୌଦ୍ଧରୁ ଏଇଠୁ ଏକାଥରେ 3 କିଲୋମିଟର ଚାଲିକରି ଗଲେ ଭିକ୍ଷା ମିଳିବ ଦେଖ ସମୟ ନାହିଁ ଆଉ ଆଜ୍ଞା ଅନ୍ୟ ବାବାମାନେ କିଣା କିଣି କରି ନହେଲେ କୁଆଡ଼େ ରହିଲେ ଖାଇବେ ଆଜ୍ଞା ମୁଁ ଯାହାକୁ ଭେଟିବି ଯେଉଁ ଘରେ ଭେଟିବି ସେଇ ଘରେ ଭିକ୍ଷା କରିବି ଦେଖିବା ବୋଲୁ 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 ପୁରା ସଞ୍ଜ ହେଇଯାଏ ଅଳ୍ପ ଟିକେ ସମୟ ଥାଏ ସେତିକି ଭିତରେ ଗୋଟେ ଏଡ଼ିକି ଚା କଲା ପରେ ବସେଇଦେବ ଟିକେ ଚାଉଳ ପକାଇଦେବ ଏତିକି ଖାଇଲେ ବି ମୋର ଶାନ୍ତି ହେଇଯିବ ଆଜ୍ଞା ସେତିକି ଗ୍ଲାସ୍ ପାଣି ଗ୍ଲାସ୍ ଅଳ୍ପ ଟିକେ ଚାଉଳ ପକାଇଦେବ ଦେଇଦେବ ଫୁଟେଇ ଦେଲେ ମୋର ସରିଲା ଲୁଣ ଟିକେ ଲଙ୍କା ଟିକେ ବାସ୍ ଆଉ ସେମିତି ଯଦି ସମୟ ଅତିକ୍ରାନ୍ତ ହେଇ ଆସିବ ଆଉ ଭିକ୍ଷା କରିବା ସମୟ ନଥିବ ନା କରିବେନି ଯଦି ଧର ଅତିକ୍ରାନ୍ତ ହେଇ ଅଳ୍ପ ଟିକେ ରହିଲା ଶରଣ ମାନେ ଦର୍ଶନ ଗୋଟେ ସମୟ କିଲୋମିଟର ରହିଲା ଶରଣ ମାନେ ଦର୍ଶନ ବିସ୍କୁଟ ଗୋଟେ କିଣିକି ପାଣି ପିଇଦେବା କଥା ଆଉ ଆଜ୍ଞା ସେମିତି କରିଦେଉଛି ଆଉ ଆଜ୍ଞା ହଁ ଆଜିକାଲି ତ କିଣିବାକୁ ପଇସା ରହୁଛି ନା ହାତରେ ଆଜ୍ଞା ଆଜ୍ଞା ହଁ ନହେଲେ ସେଉ କି ଫଳ କି କୋଉଟା ଗୋଟେ ଖାଇଦେବି ପାଣି ଆଜ୍ଞା ପିଇବା କଥା କିନ୍ତୁ ମୋର ସେମିତି ଭିତରେ ମୁଁ ଖାଇନି କେବେ କେତେ କହୁଛନ୍ତି ଆଗ ଜୀବନ ଆଗ ଥିଲେ ଶରୀର ଆଗେ ରକ୍ଷା କଲେ ଧର୍ମ ବୋଲି କହୁଛନ୍ତି ମୋର କି ଦରକାର ବୋଲି ଶରୀର ଖଳ ଧର୍ମ ସାଧନ ଯାଉଥାଉ କହୁଛନ୍ତି ଏଇଟା ପଞ୍ଚଭୂତର ଶରୀର ଯାଉଥାଉ ମୋର କିଛି ସମ୍ପର୍କ ନାହିଁ ଆମର ନା କ'ଣ ହଁ ଏ ପିଣ୍ଡ ପ୍ରାଣ ତ ସବୁ ପ୍ରଭୁଙ୍କୁ ଦାନ ଦେଇଛି ତାଙ୍କର ଦାନ ଦେଇବା କଥା ଆଜ୍ଞା ବହୁତ ଲୋକ ଭିତରେ ପିଉଛନ୍ତି ଆଜ୍ଞା ଟ୍ରେନ୍ ଭିତରେ ପାଣି ପିଇବେ ମୁଁ ଜମା ବସିଲି ମାନେ ଏମିତି ବସିଥିଲି ସେମିତିକା ଖୁଣ୍ଟ ଉପରେ 4ଟା ପର୍ଯ୍ୟନ୍ତ ବସିଥିଲି ସେମିତି ବସିଥିବେ ହଁ ସେମିତି ବସିଥିଲି 4ଟାକୁ ପହଞ୍ଚିବି ବାଟରେ ଯୋଉଠି ଟ୍ରେନରେ ପଦାକୁ ଆସିକି ପାଣି ପିଇବେ କିଛି ସମୟ ହେଉନି ପୁରା ଓହ୍ଲାଇଲା ବେଳକୁ ଛାଡ଼ି ଦେଇପାରନ୍ତି ଆହୁରି ଆଜିକାଲି ଆହୁରି ଛାଡ଼ି ଦେଉଛନ୍ତି ଯଦି କ'ଣ ଗୋଟେ ହେଇଯିବ ବୋଲି ମୁଁ ଆଉ ଓହ୍ଲାଉ ଜମା ଓହ୍ଲାଉ ମାନେ ବେଶୀ ଦୂର ନାହିଁ ସେଟା 3ଟାକୁ ପହଞ୍ଚିବାର ହବ 2ଟାକୁ ପହଞ୍ଚିବାର ଏବେ ଆହୁରି ପୁରା ଏକ୍ସପ୍ରେସ୍ କରିଦେଲେ ସବୁ ପାସେଞ୍ଜର ଯାକ ଆଜ୍ଞା ଗୋଟାଏରେ ପହଞ୍ଚି ଯାଉଛି ଗାଡ଼ି ବଲାଙ୍ଗୀର ଯିବି ନା ମୁଁ ବେଶୀ ଦୂର ଯାଉନି ଆଜ୍ଞା ବଲାଙ୍ଗୀର କୋରାପୁଟ ଗଲେ 4ଟା ହେଇଯିବ ପାଣି ପିଇବି ନାହିଁ ତ ସେମିତିକା ପଳେଇଯିବି ସକାଳୁ ଆଜ୍ଞା ସେମିତି କିଛି ନାହିଁ କେତେ ଥର କୋରାପୁଟ ଯାଇଛି ଜମା ବାଟରେ କୋରାପୁଟ ବଲାଙ୍ଗୀର ମୋର ବେଶୀ ଯାଏ ଟ୍ରେନ୍ 4ଟାରେ ପହଞ୍ଚିବ କୋରାପୁଟ ଗଲାବେଳକୁ ଆଜ୍ଞା ଏମିତି କେତେ କେତେ କଷଣ ମୋତେ କିଛି କଷ୍ଟ ଜଣାପଡ଼ୁନି ଆଜି ପର୍ଯ୍ୟନ୍ତ ଆଜ୍ଞା ଦୁଃଖ କଷ୍ଟ ମୋର ବୋଲି କିଛି ନାହିଁ ସବୁ ସୁଖ ଦୁଃଖକୁ ସୁଖ ମନେ କିଛି କଷ୍ଟ ମୋର କିଛି ନାହିଁ ଓଡ଼ିଶା ବାହାରକୁ କେବେ ଯାଇଛନ୍ତି ନା ନାହିଁ ଓଡ଼ିଶା ବାହାରକୁ ମୁଁ ଯାଇନି ଓଡ଼ିଶା ତ ବୁଲିନି ଭଲ କରି ଓଡ଼ିଶା ଜଗତସିଂହପୁର ନୂଆଗଡ଼ ପର୍ଯ୍ୟନ୍ତ ଯାଇଥିଲି ନା ସମୁଦ୍ର କୂଳ କୂଳ ଯାଇଥିଲି ଇଆଡ଼େ ଜଗତସିଂହପୁର ପାରାଦ୍ୱୀପ ବି ଯାଇନି ଆଜ୍ଞା ସମ୍ବଲପୁର ଯାଇଥିଲି ଆଜ୍ଞା ହଁ ହୀରାକୁଦ ଡ୍ୟାମ୍ ଆଉ ବଲାଙ୍ଗୀରରେ ତ ଟିକେ ବୁଲିଛି ଆଉ ଇଆଡ଼େ କେଉଁଝର ଆଡ଼େ ଯାଇଥିଲି ବାବାଙ୍କ ସହିତ ଆଜ୍ଞା ପୁରୀ ମୁଁ ଥରେ ଯାଇଥିଲି ଏକା ଦେଖ ଗୋଟେ ସେଉ ଫଳ ଖାଇକି ଯାଇଥିଲି ସକାଳୁ ଆଜ୍ଞା ଏଇ ଗୌତମ ନଗର ସେଇ ଗୋଟେ ଫଳ ମୋତେ ଭୋକ ଲାଗୁନି କିଛି ନାହିଁ ବସି ପଡ଼ିଛି ସେମିତି ପାଣି ପିଇଦେବି ଫଳ ସେଉ ଫଳ ଗୋଟେ ଖାଇକି ପୁରୀ ଯାଇକି ବୁଲି ବୁଲି ଆଉ ବାଟରେ ଆସିଲି ଗୋଟେ ଥଣ୍ଡା ପିଇଲି ସେ 30 ଟଙ୍କା ନା କେତେ ନେବ ନାହିଁ ବୋତଲଟା ସେ ଡ୍ରିଙ୍କ ମ୍ୟାଙ୍ଗୋ ଜୁସ୍ ହଁ ମ୍ୟାଙ୍ଗୋ ଜୁସ୍ ସେଇଟା ଗୋଟେ ପିଇଥିଲି ଟ୍ରେନ୍ ପୁରୀରୁ ଫେରିଲା ପରେ ରେଳ ଷ୍ଟେସନରେ ସେଇ ପାଖରେ କିଛି ଖାଇବାର ନାହିଁ ବୋଲି କହିଲେ ମନ୍ଦିର ସାମ୍ନାରେ ରେଳ ଷ୍ଟେସନ ଆସିକରି ସେ ଥଣ୍ଡା ଗୋଟେ ମାଗି ପିଇଦେଲି ବସି ପଡ଼ିଲି ସେମିତି ବସିକି ପଳେଇ ଆସିଲି ଆଉ 4ଟା ନା କେତେଟା ବାଜିଗଲା ଆଜ୍ଞା 4ଟା କି 8ଟା ସେମିତି ରହିଲି ସେ ରାତିରେ ଭାତ ଭିକ୍ଷା ଜମା କରିନି ସେଦିନ ଜମା ତ କୁଆଡ଼େ କରିବି ଗାଡ଼ିରେ ଥିଲି ଦେଖିଦେଲି ପୁରୀ ଥରେ ଯାଇକି ଏମିତି ଏକା ତ ବୁଲୁଥିବାର ମୋର ସବୁଆଡ଼େ ଭୟ କିଛି ନାହିଁ ଭୟ କରିନି କରି ଏବେ ବି ପଳେଇବି ସେ ରାତି କ'ଣ ଦିନ 9ଟା ହେଇଗଲା ନା କ'ଣ ଦେଖ ତ କହିଲି ଯେତେବେଳକୁ ନା ଚାଲିବାକୁ ଅଛି ପଥ ବହୁତ ଦୂର ଆହୁରି କେତେ ଯେ ବାକି ଚାଲିବି ନ ପଡ଼ିବି ଥକି ଯିବା ଆଗରୁ ଆଖି ମୁଁ ପହଞ୍ଚି ଯାଇଛି ହଁ ଏଇଟା ଗୋଟେ ସାଧାରଣ ବିଷୟ ବୋଲି ଭାବିଦେବେ କି ମଣିଷ ସେଇଠିକି ପହଞ୍ଚିବାକୁ ପଡ଼ିବ ନା ମଲା ପୂର୍ବରୁ ସେଇଠି ପହଞ୍ଚିବାକୁ ପଡ଼ିବ ସେଇ ଜାଗାକୁ ସେଇଟା ଆମର ଲାଷ୍ଟ ବୋଲି ମୁଁ ଭାବି ଦେଉଛି ଉପରକୁ ଯିବା ଗଲାବେଳେ ସେ ଉପରକୁ ଯିବ ଯେଉଁ ଦ୍ୱାର କାମ ଯାଇଛି ସେଠିକି ପହଞ୍ଚିବାକୁ ପଡ଼ିବ ମଲା ପୂର୍ବରୁ ପହଞ୍ଚିବାକୁ ପଡ଼ିବ ନା ମରିଗଲାରୁ କ'ଣ ଦେଖିବ କି ଡାଙ୍କୁଣି ମୁଦିଲେ ନ ମିଳିବ ହେବ ନିରାପଦ କିଛି ନାହିଁ ସ୍ୱଦେହରେ ମୁକ୍ତି ହଁ ମୁକ୍ତି ଦ୍ୱାରକୁ ପହଞ୍ଚିବାକୁ ପଡ଼ିବ ଦେହରେ ସ୍ୱଦେହରେ ମୁକ୍ତି ଦ୍ୱାରକୁ ଯିବାକୁ ପଡ଼ିବ